ଆଜି ହେଉଛି ଅଁଳା ନବମୀ ବା ରାଧା ପାଦ ଦର୍ଶନ। ଆଜି ଦିନରେ ରାଧାରାଣୀଙ୍କର ପାଦ ଦର୍ଶନ କରାଯାଏ ଏବଂ ଏହି ଅଁଳା ନବମୀ ବ୍ରତ ପାଳନ କରାଯାଏ। ଆସନ୍ତୁ ଶୁଣିବା ଅଁଳା ନବମୀ ବ୍ରତ ବହି ଗୀତ। ଅଁଳା ନବମୀ ବ୍ରତ। ନମ ମାତ ବୃନ୍ଦାବତୀ ଜଗତ ବନ୍ଦିନୀ, ଜଗତ ହିତ ସାଧନ କରୁ ଗୋସାମଣି। ଦେବହିତେ ଚକ୍ରଧର ସତୀ ତ ହରିଲେ, ଅଭିମାନେ ଅନଳରେ ଝାସ ଦେଲୁ ଭଲେ। ତୋର ଅଭିଶାପେ ପ୍ରଭୁ ଜଡ଼ ହୋଇଗଲେ, ଦେବଗଣେ ପଦବନ୍ଦୀ ପ୍ରତିକାର କଲେ। ମା ତୋର ମୋର ଶରୀର ତ୍ରିଗୁଣେ ମିଶିଲା, ସତରଜତମ ଭାବେ ତ୍ରିବୀଜ ହୋଇଲା। ତ୍ରିବୀଜ ନାମକରଣ କଲେ ନର ହରି, ତୁଳସୀ ମାଳତୀ ଧାତ୍ରୀ ରୂପେ ଅବତରୀ। ସତ୍ୟଯୁଗ ଠାରୁ ଦେବ ଦେବୀ ପୂଜା କଲେ, ଅଁଳା ନବମୀ ଓଷା ବ୍ରତ ଆରମ୍ଭିଲେ। ଯୁଗେ ଯୁଗେ ନାରୀମାନେ ଓଷା ପାଳିଲେ, ସମସ୍ତ ଚରିତ ମୁହିଁ ଲେଖୁଅଛି ଭଲେ। 12 ମାସ ମଧ୍ୟେ ଶ୍ରେଷ୍ଠ କାର୍ତ୍ତିକ ହବିଷ, ମା ଭଉଣୀ କରନ୍ତି ଏ ଧରମ ମାସ। ସ୍ୱୟଂ ବିଷ୍ଣୁ ଅବତାର ଶ୍ରୀକୃଷ୍ଣ ରୂପରେ, କିରତି ଯାଅ ମଳିନ ଏ ଧରା ଧାମରେ। ବ୍ୟାସଙ୍କ ମୁଖ ନିଃସୃତ କାର୍ତ୍ତିକ ହବିଷ, ଓଷା ବ୍ରତ ପାଳିଥିଲେ ସୁତ ମୁନୀଶ। ଏ ବ୍ରତର ଗୁଣାବଳୀ ଅତି ଚମତ୍କାର, ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ପାଳନ୍ତି ସତୋର। ସକଳ ତୀର୍ଥ ଦର୍ଶନେ ଯେତେ ଫଳ ପାଇ, କାର୍ତ୍ତିକ ଅଁଳା ବ୍ରତ ଦ୍ୱିଗୁଣିତ ହୋଇ। ସତ୍ୟଯୁଗେ ନାରାୟଣ ମତ୍ସ୍ୟ ରୂପ ନେଲେ, ଶଙ୍ଖାସୁର ବଧ କରି ବେଦ ଉଦ୍ଧାରିଲେ। ସେ ବେଦ ପାଇଣ ବ୍ରହ୍ମାନନ୍ଦେ ଫେରିଲେ, ଭକ୍ତି ଭରେ ଅଁଳାର ବ୍ରତ ଆରମ୍ଭିଲେ। ନାରୀମାନଙ୍କର ଶ୍ରେଷ୍ଠ ଜଗନ୍ନାଥ ସ୍ୱାମୀ, ସ୍ୱାମୀ ସେବା କରି ଚିତି ଥାନ୍ତି ଅନ୍ତର୍ଯ୍ୟାମୀ। 12 ମାସେ 13 ପର୍ବ ନାରୀ କରନ୍ତି, ସ୍ୱାମୀ ପୁତ୍ର କରି ଚିନ୍ତି ଥାନ୍ତି ଅନ୍ତର୍ଯ୍ୟାମୀ। ପତିର ସହଗାମିନୀ ପତିବ୍ରତା ନାରୀ, ସତୀ ସାଧବୀ ବୋଲାଇ ଯାଇଥାନ୍ତି ତରି। କାର୍ତ୍ତିକ ହବିଷ ମାର୍ଗଶିର ଗୁରୁବାର, ମାଣବସା ସର୍ବଶ୍ରେଷ୍ଠ ନାରୀ ସମାଜର। ମାଘ ଯେ ବୈଶାଖ ମାସ ଓଷା ଉପବାସ, ଏହି 4 ମାସ ସାର ଧରମର ମାସ। କାଷ୍ଠା ବ୍ରତ ପାଳିଥାନ୍ତି ମା ଭଉଣୀଏ, ଅଁଳା ନବମୀ ବ୍ରତ କରନ୍ତି ସଭିଏଁ। ଅଁଳା ନବମୀ ଓଷା କଥାର ରହସ୍ୟ, ବୃନ୍ଦାବତୀଙ୍କ ମହାତ୍ମ୍ୟ କରଇ ପ୍ରକାଶ। ଅଁଳା ମାଳତୀ ସଙ୍ଗେ ତୁଳସୀ ଚଉରା, ତ୍ରିବୀଜ ଅଟନ୍ତି ସିନା ମୁକତି ପସରା। ଯେଉଁ ନାରୀ ଶ୍ରଦ୍ଧା ଚିତ୍ତେ ଗ୍ରନ୍ଥ ପଢ଼ିବ, ଜନ୍ମ ଜନ୍ମାନ୍ତରେ ଅହ ସୁଲକ୍ଷଣୀ ହେବ। ଶ୍ରଦ୍ଧା ଚିତ୍ତେ ଶୁଣିଲେ ମୁକତି ଯେ ମିଳିବ, ମଥାର ସିନ୍ଦୁର ହସ୍ତେ ଶଙ୍ଖା ବିରାଜିବ। ଏବେ ଧ୍ୟାନ ଦିଅ ମୋର କୁଳ ଭୁଆ ଶୁଣି,
ଅଁଳା ନବମୀ ରସାମୃତ ଭାବ ଭଣୀ ବ୍ରାହ୍ମଣ ଋଷିର ପୁତ୍ର ବାଳ ବ୍ରହ୍ମଚାରୀ କୋପ ପରେ ସାପ ଦେଲେ ଥରେ ଦଣ୍ଡଧାରୀ ତକ୍ଷକ ଦଂଶିବା ଶୁଣି ପାଣ୍ଡବଙ୍କ ନାତି ସତସଙ୍ଗ କରିବାକୁ ବୋଳାଇଲେ ମତି ଗଙ୍ଗା କୂଳେ ଅନେକ ଆଶ୍ରମ ନିର୍ମାଣିଲେ ଋଷି ମୁନିଙ୍କ ଗହଣେ ଶୁକଙ୍କୁ ବରିଲେ ଶୁକଦେବ ଭାଗବତ ତତ୍ତ୍ୱ ଶୁଣାଇଲେ ପରୀକ୍ଷିତ ମହାରାଜା ତନ୍ମୟ ହୋଇଲେ କାର୍ତ୍ତିକ ମହାତ୍ମ୍ୟ ବ୍ରତ କୃଷ୍ଣ ସତ୍ୟଭାମା ତୁଳସୀ ଧାତ୍ରୀ ଯେ ମାଳତୀ ତ୍ରିବୀଜ ମହିମା ଶୁଣିବାକୁ ମହାରାଜା ଜିଜ୍ଞାସୁ କରିଲେ ବ୍ୟାସସୂତ ଆନନ୍ଦରେ ସମସ୍ତ କହିଲେ आहे राजा दिने इंद्र रुद्रपुरे गले हर पार्वती दर्शने उत्सुक होइले सचिपति इंद्र पदे गर्वी होइथिले शिव शंभु सत शिक्षा देवा चिंता कले छद्म बेशे भोलानाथ द्वारपाल होई इंद्रंकु सेठारु देव देले घौड़ाई द्वारपाल मने करी गर्व सुनासीर वज्र शक्ति प्रहारिले शूळींक शरीर वज्र शक्ति उमापतिंकर कर्णे पड़ी कंपमान शब्द हेला जेने घड़घड़ी शूलधारींकर किछि क्षति न होइला वज्ररु अनल जन्मी संसार दहिला ध्यान करि नवासव शिवंकु चिन्हिले गर्वी हेतु यथा शास्ति भोगिली भाविले देवगुरु बृहस्पति संगे संगी देव हर पद तले लगाइले जे मस्तक पुरंदर अनुताप देखी आशुतोष आवर बृहस्पतिंक ध्याने होई तोष इंद्रंकु क्षमा देइन स्वर्गे पठाइले शिवंक कोपानलरु अग्नि जन्मिथिले अग्निताप घटी संसार को जाळुथिला विश्वेश्वरंक मनरे दया उपजिला संगे संगे उमापति अग्नि धरी हस्ते गंगा सागरे फिंगिले देखंती समस्ते रुद्र नल पड़िण समुद्र गर्भरे इंद्र अर्जिला कर्म को के बाटाली पारे ताप नलरु जात बालक तनय सेही शिशु कांद शुणी वरुण थय सागर राजा वरुण मिली तार पास बालकर रूप देखी होई मने तोष शिशुर क्रंदन ध्वनि बंधन होइला पुत्र स्नेहरे वरुण प्रभु सुमरिला वेद ब्रह्मा वरुणक पुरे पहुँचिले जलाधिपति समस्त संदेश कहिले वेदपति धरी कोले शिशु को कहिले युवक अवस्था तोर होई जाऊ भले न कांद बालक तोर क्रोध शांत हेउ तोते जिनिबाकु तिनि पुरे के न थाउ संसार रे राज चक्रवर्ती बोलाइबु देवदानव मध्यरे पूजा पाउथिबु
ସଦାଶିବଙ୍କ କୋପରୁ ଅଗ୍ନି ରୂପେ ଜାତ, ସାଗରପୁରେ ବରୁଣ ପୁତ୍ରରେ ବିଖ୍ୟାତ। ଜଳ ମଧ୍ୟେ ଯେଣୁ ତୁହି ହେଲୁ ଅବତାର, ନାମ ରହିଲା ଆଜିଠୁ ତୋର ଜଳନ୍ଧର। ବିହି ବ୍ରହ୍ମାଙ୍କ କଲ୍ୟାଣେ ବୋଧ ହେଲା ସୁତ, ବରୁଣ ତୋଷ ଲଭିଲେ ସ୍ମରିଣ ଅଚ୍ୟୁତ। ସିନ୍ଧୁ ସୁତ ଜଳନ୍ଧର ରୁଦ୍ର ତେଜେ ଜାତ, ଇନ୍ଦ୍ରଙ୍କୁ ଉଚିତ ଶିକ୍ଷା ଦେବାର ଚରିତ। ସର୍ବଜ୍ଞାତା ଗୁରୁ ଶୁକ୍ର ଜଳନ୍ଧର ରାଇ, ବିବାହ ପ୍ରସ୍ତାବ ଆଣି ରାଜାଙ୍କୁ ଦିଅଇ। କାଳ ନୌମି ଦୈତ୍ୟର କନ୍ୟା ବୃନ୍ଦାବତୀ, ଜନ୍ମ ବେଳୁ ଯେ ମାଙ୍କର ଥାଏ ଧର୍ମେ ମତି। ନାରାୟଣ ନାମ ବିନା ନ ଜାଣଇ, ଶୁକ୍ରାଚାର୍ଯ୍ୟ ବୋଲେ ଜଳନ୍ଧର ବିଭା ହୋଇ। ସପ୍ତଦ୍ୱୀପେ ରାଜ ଚକ୍ରବର୍ତ୍ତୀ ଜଳନ୍ଧର, ପାତାଳେ ବଳି ବ୍ୟତୀତ ସର୍ବେ ଭୃତ୍ୟ ତାର। ନାରାୟଣ ଭୟେ ଦୈତ୍ୟ କୂଳ ଲୁଚିଥିଲେ, ସିନ୍ଧୁ ସୁତ ପରାକ୍ରମ ଜାଣି ବାହାରିଲେ। ରାହୁ ଅସୁର ଆସୀନ ଦର୍ଶନ କରିଲା, ଗଣ୍ଡି ମୁଣ୍ଡ ଦେଖୁ ଜଳନ୍ଧର କୋପ କଲା। ମନ୍ତ୍ରୀ ଶୁକ୍ର ଶୁଣାଇଲେ ହେ ଅସୁର ରାଜ, ସମୁଦ୍ର ମନ୍ଥନ କଲେ ଦେବ ଓ ଦାନବ। ତନ୍ମଧ୍ୟରୁ କାମଧେନୁ ପାରିଜାତ ପୁଷ୍ପ, ଐରାବତ ଉଚ୍ଚ ଶ୍ରବା ମହାଲକ୍ଷ୍ମୀ ବେଶ। କୌସ୍ତୁଭ ମଣି ଅପ୍ସରାଦି ଅଷ୍ଟ ନାରୀ, ଅମୃତ ଘେନି ବାହାର ହେଲେ ଧନ୍ୱନ୍ତରୀ। ଦେବହିତେ ବିଷ୍ଣୁ ସର୍ବେ ଦ୍ରବ୍ୟ ନେଇ ଗଲେ, ଅମର ଭଣ୍ଡାରେ ନେଇ ସଜାଡ଼ି ରଖିଲେ। ନିଜେ ଲକ୍ଷ୍ମୀ ବିଭା ହେଲେ ଦେବ ନାରାୟଣ, ଅମୃତ ବାଢ଼ି ବାଣ୍ଟିଲେ ମୋହିନୀ ରୂପେଣ। ଏହି ରାହୁ ଅମୃତର ଲୋଭ ନ ସମ୍ଭାଳି, ଦେବ ଗହଣେ ବସିଲା ଦେବ ରୂପ ଧରି। ସିଂହିକା ଗର୍ଭରୁ ଜାତ କଶ୍ୟପ ନନ୍ଦନ, ଚତୁରପଣ ଧରିଣ ଅମୃତ ଭୋଜନ। ତିନି ସୂର୍ଯ୍ୟ ଚନ୍ଦ୍ର ବେନି ବିଷ୍ଣୁଙ୍କୁ କହିଲେ, ବିଷ୍ଣୁ ଚକ୍ରେ ଗଣ୍ଡି ମୁଣ୍ଡ ବେନି ଭାଗ କଲେ। ମାତ୍ର ରାହୁ ଅମୃତକୁ ଗିଳି ଦେଇଥିଲା, ନ ମରିଣ ସେହୁ ଏବେ ବଞ୍ଚିଅଛି ଭଲା। ଲାଜ ଭୟେ ରାହୁ ପାତାଳରେ ଲୁଚିଥିଲା, ତୁମ ପରାକ୍ରମ ଜାଣି ଛାମୁରେ ମିଳିଲା। ଦାନବୀର ବଳି ଭୟେ ପାତାଳେ ରହିଛି, ତାର ପୁରେ ଚକ୍ରଧର ପହରା ଦେଉଛି। ରାହୁ କଥା ମନ୍ତ୍ରୀ ମୁଖୁ ଶୁଣି ଜଳନ୍ଧର, ଚିଟାଉ ଲେଖି ଜଣାଏ ଦେବ ପୁରନ୍ଦର। ଆରେ ସଙ୍ଗୀପତି ତୁରେ ହେଲୁ ଦୁରାଚାର, ଅସୁର ଦ୍ରବ୍ୟ ହରିଣ ନେଇଛୁ ପାମର। ଭଲ ଗତି ଥିଲେ ଆମ୍ଭ ଦ୍ରବ୍ୟ ଫେରାଇବୁ, ଅନ୍ୟଥାରେ ଇନ୍ଦ୍ର ପଦ ହରାଇ ବସିବୁ। ଏମନ୍ତ ଲେଖିଣ ଦୈତ୍ୟ ଦୂତ ହସ୍ତେ ଦେଲା, ଭସ୍ମର ଦୂତ ନେଇଣ ସ୍ୱର୍ଗେ ଚଳିଗଲା। ଚିଠା ପଢ଼ି ସଚି ସାଇଁ କୋପାନଳ ହେଲେ, ଅସୁର ଦୂତକୁ ମାରି ଘଉଡ଼ାଇ ଦେଲେ। ଭସ୍ମର ଦୂତ ଲଜ୍ଜାରେ ଫେରି ନ ଆସିଲା, ଅସୁର ରାଜାଙ୍କୁ ଇନ୍ଦ୍ର ନାସ୍ତି ଶୁଣାଇଲା।
ଜଳନ୍ଧର କ୍ଷଣେ କାଳ ଅପେକ୍ଷା ନ କରି ଥାଟ ଚଳାଇ ନ ଘେନି ଗଲା ସ୍ୱର୍ଗପୁରୀ। ଶୁଣିଣ ମଘ ବା କପେ କମ୍ପମାନ ହେଲେ ସର୍ବଦେବଙ୍କୁ ହକାରି ଆଦେଶ ବିହିଲେ। ଦେବଦାନବ ସମର ଅତି ଗୁରୁତର କେହୁ କାହାକୁ ଜିଣିବା ହେଲା କଷ୍ଟକର। ଦିବାଶେଷେ ଯୁଦ୍ଧ ଏଡ଼ି ବିଶ୍ରାମ କରନ୍ତି ଗଙ୍ଗା ନଦୀ କୂଳେ ବେନି ପକ୍ଷ ରହିଥାନ୍ତି। ନିଶା କାଳେ ଦୈତ୍ୟ ଗୁରୁ ମନ୍ତ୍ରୀ ଶୁକ୍ରାଚାର୍ଯ୍ୟ ସଂଗ୍ରାମ ଭୂମିରେ ବୁଲି ହୁଅନ୍ତି ଆଶ୍ଚର୍ଯ୍ୟ। ଭୃଗୁସୁତ ଶୁକ୍ର ପଢ଼ି ମୃତ୍ୟୁ ସଞ୍ଜୀବନୀ ଜିଆଇ ଦିଅନ୍ତି ଚିହ୍ନି ଅସୁର ସଇନି। ଦେବଗୁରୁ ବୃହସ୍ପତି ସେ କଥା ଜାଣିଲେ ବିଶଲ୍ୟକରଣୀ ପତ୍ର ରସକୁ ବୋଳିଲେ। ସେହି ମହୋଷଧ ବଳେ ମୃତ ଦୈବ ସୈନ୍ୟ ବଞ୍ଚି ଉଠି ବୃହସ୍ପତି ଠାରେ କଲେ ମାନ୍ୟ। ଏହି ସୂତ୍ରେ ବେନି ବଳ ବଞ୍ଚୁଣ ଉଠନ୍ତି ଦିବସରେ ପକ୍ଷ ଧରି ଲଢ଼ାଇ କରନ୍ତି। କେହି କାହାକୁ ସମରେ ଜିଣି ନ ପାରିଲେ ଅସୁର ରାଜନ କୋପେ ଅସ୍ଥିର ହୋଇଲେ। ପଚାରଇ ଶୁକ୍ରାଚାର୍ଯ୍ୟ ଆହେ ମନ୍ତ୍ରୀ ବର ପ୍ରତିଦିନ ମୋର ଅସ୍ତ୍ରେ ମରୁଛନ୍ତି ଶୂର। ପରଦିନ ମଲା ଲୋକେ କିପରି ଲଢ଼ନ୍ତି ଶୁଣି ମନ୍ତ୍ରୀ କର ଯୋଡ଼ି ବଚନ ବୋଲନ୍ତି। ଭୋଦେବ ଦେବଙ୍କ ଗୁରୁ ସିନା ବୃହସ୍ପତି ମୃତ ଶବ ବଞ୍ଚାଇବା ଔଷଧ ଜାଣନ୍ତି। ଦ୍ରୋଣାଦି ପର୍ବତୁ ବାଛି ଔଷଧ ଆଣନ୍ତି ଦେବଗଣଙ୍କୁ ଶୁଙ୍ଘାଇ ଜୀବଦାନ ଦିଅନ୍ତି। ମନ୍ତ୍ରୀଙ୍କ ମୁଖରୁ ଶୁଣି ଅସୁର ରାଜନ ଭୁଜ ବଳେ ଦେବ ସୈନ୍ୟ ଶୀଳ ତାଡ଼ିଲା ବହନ। ସେହି ଶୈଳ ସାଗରରେ ରଖିଲା ଗୁପତେ ଦେବଗୁରୁ ବୃହସ୍ପତି ଜାଣିଲେ ତୁରିତେ। ଭାବିଲେ ସେ ଦେବକୁଳ ଆଉ ରକ୍ଷା ନାହିଁ ରୁଦ୍ର କୋପରେ ଦଣ୍ଡିତ ହୁଏ ଶଚୀ ସାଇଁ। ଇନ୍ଦ୍ରର ଗୌରବ ନିଶେ ଖର୍ବ ହୋଇଯିବ ଜଳନ୍ଧର ସୃଷ୍ଟି କଲେ ଜାଣି ସଦାଶିବ। ଏବେ ଯୁଦ୍ଧ ତ୍ୟାଗ କରି ପଳାଇ ନ ଯିବା କନକଗିରି ଗୁହାରେ ଲୁଚି ନ ରହିବା। ହତୋତ୍ସାହ ଦେବେ ଗଲେ ଗୁରୁଙ୍କ ବୋଲରେ ଗିରିକ୍ରୋଟରେ ପଶିଲେ ବୀର ସମନରେ। ଦେବତା ଗୁପ୍ତେ ରହନ୍ତି ଏଣେ ଦୈତ୍ୟ ବୀର ସ୍ୱର୍ଗପୁରେ ବସି ବୋଲାଇଲା ପୁରନ୍ଦର। ନାନା ଦାୟିତ୍ୱ ବାଣ୍ଟିଣ ଅସୁରଙ୍କୁ ଦେଲା ନିଷ୍କଣ୍ଟକେ ଜଳନ୍ଧର ରାଜୁତି କରିଲା। ଗିରିକ୍ରୋଟେ ଦେବଗଣ ଲୁଚି ରହିଥିଲେ ରାଜା ଦେଶରେ ସର୍ବ ଅସୁର ଚଳିଲେ। ପର୍ବତ ଘେରିଣ ଦୈତ୍ୟରେ ରେକାର କଲେ ଇନ୍ଦ୍ରାଦି ଦେବ ସକଳ ହରି ସୁମରିଲେ। ବୈକୁଣ୍ଠପୁରେ ଶ୍ରୀହରି ଲକ୍ଷ୍ମୀଙ୍କୁ ତିଆରି ଗରୁଡ଼ ପୃଷ୍ଠେ ବିଜୟ କଲା ଦଇତାରି। ଦେଖିଲେ ହେମକୂଟରେ ଦେବେ ବନ୍ଦିଛନ୍ତି ଜଳନ୍ଧରକୁ ଆଦେଶ ଦେଲେ ଲକ୍ଷ୍ମୀପତି। ବୋଇଲେ ଆହେ ଶାଳକ ଦେବେ ମୁକ୍ତି ଦିଅ ଅନ୍ୟଥା କଲେ ଲଢ଼ାଇ ମୁହାଁମୁହିଁ ହୁଅ। କୋପେ ଦୈତ୍ୟ ଶ୍ରୀହରିଙ୍କୁ ଅସ୍ତ୍ର ପ୍ରହାରିଲା
ଭିଣୋଇ ବୋଲି ମନରେ ଚିନ୍ତା ନ କରିଲା। ଖଗେଶ୍ୱର ଗରୁଡ଼ ଉପରେ ଗଦାଘାତ, ସେ ଘାତରେ ପକ୍ଷୀବର ହୋଇଲା ମୂର୍ଚ୍ଛିତ। ଶ୍ରୀ ବିଷ୍ଣୁ ଦେଖନ୍ତି ପଡ଼େ ବିନତାନନ୍ଦନ, ଶଙ୍ଖ ଛୁଆଇଣ ପ୍ରଭୁ କରିଲେ ଚେତନ। ଗରୁଡ଼କୁ ଜୀବଦାନ ଦେଇ ଶ୍ରୀପତି, ଦସ୍ୟୁବରୀ ସମ୍ମୁଖରେ ଲଢ଼ାଇ କରନ୍ତି। ଗଦା ଯୁଦ୍ଧ ମଲ୍ଲ ଯୁଦ୍ଧ ଅସୁର ସଙ୍ଗରେ, ଧରଣୀ କମ୍ପି ଉଠିଲା ପ୍ରଭୁ ସେ ବେଳରେ। ଧ୍ୟାନରେ ଜାଣନ୍ତି ଏହୁ ଅସୁର ପାମର, ଶିବଂଶେ ଜନମିଛି ଏ ଧରା ଧାମର। ବ୍ରହ୍ମାବରେ ବଳବାନ ହୋଇଣ ଛଇ, ସିନ୍ଧୁସୁତ ହେତୁ ମୋର ଶାଳକ ବୋଲାଇ। ଏହାର ମୃତ୍ୟୁ ରହସ୍ୟ ମୋର ହସ୍ତେ ନାହିଁ, ବଧ କରିବେ ନିଶ୍ଚୟ ଦେବ ଉମା ସାଇଁ। ଯୁଦ୍ଧକ୍ଷେତ୍ରରୁ ଘୁଞ୍ଚେ ବଡ଼ ଲାଜ, ଜଳନ୍ଧରକୁ କୋଳାଇ ନେଲେ ଦେବରାଜ। ବୋଲନ୍ତି ହେ ଦୈତ୍ୟରାଜ ତୁମ୍ଭ ଆମ୍ଭ କଳି, ଉପସ୍ଥିତ ଦେବାସୁର ମାରୁଛନ୍ତି ତାଳି। ମୋର ଲକ୍ଷ୍ମୀ ସିନ୍ଧୁ କନ୍ୟା ତୁମ୍ଭେ ସିନ୍ଧୁ ସୁତା, ଭାଇ ଭଉଣୀ ପ୍ରମାଣ ଜାଣଇ ଜଗତ। ମୁଁ ତୁମ ଭିଣୋଇ ତୁମେ ଶଳା ସିନା ମୋର, ଶଳା ଭିଣୋଇ ଲଢ଼ାଇ ଅତି ସୁନ୍ଦର। ଦେଖି ତୁମ ବଳ ପରାକ୍ରମ ପ୍ରୀତ ହେଲି, ଯାବର ମାଗିବ ନିଶ୍ଚେ ଦେବଇ ବୋଇଲି। ଶୁଣି ଜଳନ୍ଧର ବୀର ମନୋହର ସରେ, ବୋଲଇ ତୁ ବନ୍ଧୁ ଭାବେ ରହି ମୋର ପୁରେ। ତୋହର ସଗୁଣ ସଙ୍ଗେ ଲକ୍ଷ୍ମୀ ଅଷ୍ଟନିଧି, ଘେନି ବିଜୟ କରନ୍ତୁ କରୁଣା ବାରିଧି। ତଥାସ୍ତୁ କହିଣ ଅନ୍ତର୍ଯ୍ୟାମୀ ବିଜେ କଲେ, ସିନ୍ଧୁ ପରେ ସମସ୍ତ ଜିନିଷ ରଖାଇଲେ। ଦିନେ ପ୍ରଭୁ ସ୍ନେହ ବସେ ଡାକି ଜଳନ୍ଧର, ବୋଲନ୍ତି ଆହେ ଶାଳକ ମୋର ବୋଲ କର। ତୁମପୁରେ ଲକ୍ଷ୍ମୀ ବ୍ରହ୍ମା ରହିଛନ୍ତି, ଅଷ୍ଟନିଧି ସଙ୍ଗତରେ ବନ୍ଧୁ ବୋଲାବନ୍ତି। ଯେତେବେଳେ ଯାହା ଇଚ୍ଛା କଲେ ପ୍ରାପ୍ତ ହେବୁ, ଦେବଗଣଙ୍କୁ ମୁକ୍ତ କର ଶୀଘ୍ର ବାବୁ। ସନ୍ତୋଷ ମନେ ଭାବଇ ଅସୁର ରାଜନ, ମୋ ଭଉଣୀ ଲକ୍ଷ୍ମୀ ସଙ୍ଗେ ମିଳି ନାରାୟଣ। ସୃଷ୍ଟିକର୍ତ୍ତା ବ୍ରହ୍ମା ଛନ୍ତି ଦେବେ କିମ୍ପା ଡର, ସେହି କ୍ଷଣି ମୁକ୍ତ କଲା ଦେବଙ୍କୁ ଅସୁର। ପାତାଳରେ ବଳି ବୀର ସ୍ୱର୍ଗେ ସୁନାସିର, ମର୍ତ୍ତ୍ୟପୁରରେ ରାଜୁତି କରେ ଜଳନ୍ଧର। ସିନ୍ଧୁରାଜ ଦୈତ୍ୟ ବୀର ନିଷ୍କଣ୍ଠେ ରାଜୁତି, ଦିତି ବୈକୁଣ୍ଠ ଭୁବନ ମର୍ତ୍ତ୍ୟ ହେଲା ଖ୍ୟାତି। ଲକ୍ଷ୍ମୀ ନାରାୟଣ ବନ୍ଧୁ ଅସୁର ଭୁବନେ, ଜଳନ୍ଧରକୁ ସେବନ୍ତି ସ୍ୱର୍ଗ ଦେବଗଣେ। ଅସୁର ରାଜନ ଶୁକ୍ରାଚାର୍ଯ୍ୟ ମନ୍ତ୍ରୀ ଭାବ, ବୃନ୍ଦାବତୀ ବରାବର ଭଜେ ବାସୁଦେବ। ଧ୍ୟାନ ଦିଅନ୍ତୁ ମୋହର ମହିଳା ମଣ୍ଡଳୀ, ବୃନ୍ଦାବତୀଙ୍କ ନାମରେ ଦେବ ହୁଳହୁଳି। ଜଳନ୍ଧର ସ୍ତ୍ରୀ ଭାବେ ମାତା ବୃନ୍ଦାବତୀ, ସ୍ୱାମୀ ରାଜନଙ୍କୁ ବରାବର ତିଆରନ୍ତି। ଆହେ ନାଥ ଆମ୍ଭପୁରେ ଲକ୍ଷ୍ମୀ ନାରାୟଣ, ଭଉଣୀ ଭିଣୋଇ ବୋଲି ଜଣା ତ୍ରିଭୁବନ। ସେହି ନାରାୟଣ ପ୍ରିୟ ଅଟନ୍ତି ଦେବତା, ଦେବେ କଷଣ ଭୋଗିଲେ କରିବେ ଅହନ୍ତା।
ଦୈତ୍ୟରାଜ ବୃନ୍ଦା ବୋଲେ ବଦଳିଣ ଗଲା। ପୃଥୁରାଜାଙ୍କୁ ନାରଦ କହିଥିଲେ ଭଲା। ଏଣେ ଇନ୍ଦ୍ରାଦି ଦେବତା ସ୍ୱର୍ଗେ ଚିନ୍ତା କଲେ। ସେବେଳେ ନାରଦ ମିଳି ଶୁଣି ସର୍ବବ୍ୟଥା। ଆଶ୍ୱାସନା ଦେଇ ମୁନି ସ୍ୱର୍ଗରୁ ଚଳିଲେ। ମନଜାନ ପରେ ଯାଇ ସିନ୍ଧୁପୁରେ ହେଲେ। ଦେଖି ସିନ୍ଧୁ ରାଜା ଉଠି ଦିବ୍ୟ ପୂଜା କଲା। କି ନିମନ୍ତେ ବିଜେ କଲେ ଦେବର୍ଷି ବୋଇଲା। ବ୍ରହ୍ମାସୁତ ବୋଇଲେ ହେ ଶୁଣ ଜଳନ୍ଧର। ଲକ୍ଷ୍ମୀ ନାରାୟଣ ପରାଛନ୍ତି ତୋର ପୁର। ଯକ୍ଷ ରକ୍ଷ ଗନ୍ଧର୍ବାଦି ପୟରେ ଖଟନ୍ତି। ନିଜେ ସୃଷ୍ଟିକର୍ତ୍ତା ବେଦପତି ମାନିଥାନ୍ତି। ସିନ୍ଧୁରାଜେ ଯାହା ଅଛି ତ୍ରିଭୁବନେ ନାହିଁ। ମାତ୍ର କିଞ୍ଚେ ଅଧିକ ହେବେ ଉମା ସାଇଁ। ଶିବଙ୍କ ସଙ୍ଗେ ସମାନ ଧନ ରତ୍ନ ହେବୁ। ତାର ପାର୍ବତୀ ଆଗରେ ତୁଚ୍ଛ ବୋଲାଇବୁ। ତୋର ପତ୍ନୀ ବୃନ୍ଦା ଜ୍ୟେଷ୍ଠା ଭଗ୍ନୀ କମଳିନୀ। ସେମାନଙ୍କୁ ବଳି ରୂପ ପର୍ବତ ନନ୍ଦିନୀ। ପାର୍ବତୀ ରୂପରେ ମୁଗ୍ଧ ହୋଇ ତ୍ରିଲୋଚନ। ଅର୍ଦ୍ଧାଙ୍ଗିନୀ କଲେ ହର ତପସ୍ୟା ତେଜିଣ। ସେ ଲଙ୍ଗଳା ଶିବ ହାଡ଼ ମାଳା ଜଟାଧାରୀ। ଉପଯୁକ୍ତ ନୁହେଁ ହତ ଭାଗାକୁ ଗୌରୀ। ପାରିଲେ ସିନ୍ଧୁରାଜନ ପାର୍ବତୀଙ୍କୁ ଆଣ। ବିଶ୍ୱ ବ୍ରହ୍ମାଣ୍ଡରେ ତୁରେ ହେବୁ ଭାଗ୍ୟବାନ। ଏମନ୍ତେ ମନେ ଉଚାଟ କରିଣ ଦୈତ୍ୟକୁ। ଦେବର୍ଷି ନାରଦ ଗଲେ ବ୍ରହ୍ମରାଇଜକୁ। ମାତା ଶ୍ରୀମନ୍ତେ ଗଣ ଦିଅ ହୁଳହୁଳି। ପାର୍ବତୀ ରୂପ ଘାରିଲା ଦୈତ୍ୟ ମହାବଳୀ। ଗୌରୀ ନାମ ଚିତ୍ତିଣ ତନୁ ହୁଏ କ୍ଷୟ। ସ୍ତ୍ରୀ ରତ୍ନକୁ ପାଇବା ପାଇଁ ସେ ଅଥୟ। ରାହୁକୁ ଦୂତ କରିଣ କୈଳାସେ ପଠାଏ। ଚିଟାଉ ନେଇଣ ଦୈତ୍ୟ ଶିବ ପାଶେ ଦିଏ। ଆହେ ଦେବ ତ୍ରିପୁରାରୀ ଶୁଣ ଉମାଇଶ। ସିନ୍ଧୁ ରାଜା ଦେଇଛନ୍ତି ତୁମ୍ଭରେ ସନ୍ଦେଶ। ତୁମ୍ଭେ ଲଙ୍ଗଳା ବିଭୂତି ବୋଳାର ଭୋଳାନାଥ। ପାର୍ବତୀ ରତ୍ନକୁ କିମ୍ପା କରାଅ ନାଥ। ଦସ୍ୟୁ ରାଜା ଜଳନ୍ଧର ତ୍ରିଭୁବନେ ଖ୍ୟାତ। ତାଙ୍କୁ ଅମ୍ବିକା ସମର୍ପି ହୋଇଣ ମୁକତ। ସ୍ୱଭାବେ ତୁମେ ହେ ଯତି ସ୍ତ୍ରୀ ରତ୍ନରେ କ୍ଷତି। ମାଳିକୁ ଛେଳି ଅଡ଼ୁଆ ହେ କୈଳାସପତି। ଏ ବଚନ ଶୁଣି ରୁଦ୍ର କୋପାନଳ ହେଲେ। ଲଲାଟ ମଧ୍ୟରୁ ସିଂହ ନୃସିଂହ ଜନ୍ମିଲେ। ରେରେକାର କରି ବିକଟାଳ ମୂର୍ତ୍ତି ଗଲା। ସିଂହିକା ସୁତ ରାହୁ ଯେ ଶିବଙ୍କୁ ଭଜିଲା। ଆହେ ସଂକର୍ଷଣ ଭୃତ୍ୟ ମୁହିଁ ରାଜାଙ୍କର। ଦୂତ ହୋଇ ଜଣାଇଲି ରାଜାର ଖବର। ଦୂତ ବଧି କେଉଁ ଯଶ ପାଇବେ ଆପଣ। ସ୍ତବେ ସନ୍ତୋଷ ହୋଇଲେ ଦେବ ପଞ୍ଚାନନ। ବ୍ରାହ୍ମଣ ରାହୁକୁ ରକ୍ଷା କରିଲେ ମହେଶ। ତା ଦେଖି ଦୁଃଖ କରିଲା ବିରାଟ ପୁରୁଷ। ସ୍ୱୟଂ ଦେବ ତ୍ରିଲୋଚନ କ୍ରୋଧେ ଜନ୍ମ ଦେଲା। ରାହୁ ଦୂତକୁ କିମ୍ପାଇଁ ପୁଣି ରକ୍ଷା କଲ। ଶିବ ବୋଇଲେ ରେ ମହେଶ ତା ଦେଖି ଦୁଃଖ ଯେ କରିଲା। ଶୁଣି ଲଲାଟରୁ ଜନ୍ମିଥିବା କ୍ରୋଧାଙ୍କୁର। ଭକ୍ଷଣ କରିଲା ସେହୁ ଆପଣା ଶରୀର। ନିଜର ଚରଣ ଠାରୁ ହୃଦୟ ଗିଳିଲା। ଦେଖି ପଶୁପତିଙ୍କର ଦୟା ଉପୁଜିଲା। ବୋଇଲେ ତ ଗଳା ଠାରୁ ମୁଣ୍ଡ ଭାଗ ରହୁ। ଅମର ହୋଇବୁ କୃପା କଲେ ମହାବାହୁ। ଆଦେଶିଲେ ଆଜ ଠାରୁ ଦ୍ୱାରପାଳ ହେଲୁ।
କୀର୍ତ୍ତି ମୁଖ ନାମ ତୋର ଯଶ ବିସ୍ତାରିଲୁ। ସେହି ଦିନୁ ଶମ୍ଭୁ ଆଳେ ସେ ବିରାଟ ରୂପ। କୀର୍ତ୍ତି ମୁଖ ବୋଲାଇଲା ରହିଛି ସ୍ୱରୂପ। ସିଂହ ମୁଖ ଦନ୍ତପତି ଶରୀର ନଥାଇ। ତାଙ୍କ ପୂଜା ପରେ ବୃଷଭ ପୂଜା ଯେ ହୁଅଇ। ଶିବଙ୍କ ମନ୍ଦିର ଆଗେ କୀର୍ତ୍ତି ମୁଖ ପୂଜା। ମା ଭଉଣୀ ପୂଜନ୍ତି ତାପରେ ଗିରିଜା। ସର୍ବଶେଷେ ତ୍ରିଲୋଚନ ପୂଜାର୍ଚ୍ଚନା ହୁଏ। ହରିବୋଲ ହୁଳହୁଳି ପକାଅ ସଭିଏଁ। ନର ନାରୀ ଯେ ଗୁଆଳି ଶୁଣ ତ ସଭରେ। ଅଁଳା ନବମୀ ବ୍ରତ ହୁଏ ଯେ ବିଧିରେ। ରାହୁ ଦୂତ ଲଜ୍ଜା ଭରେ ବାହୁଡ଼ି ନ ଗଲା। ସାଗର ରାଜାଙ୍କୁ ଭେଟି ଦୁଃଖରେ କହିଲା। ଶିବର ଉଦ୍ଧତ କଥା ପ୍ରତ୍ୟାଖ୍ୟାନ ଶୁଣି। ଦୈତ୍ୟରାଜ ମନ୍ତ୍ରୀ ସେନାପତି ଡାକି ଆଣି। ରତ୍ନମୟ ରଥେ ଅସ୍ତ୍ର ଶସ୍ତ୍ର ଠୁଳ କଲା। ଥାଟ ଘେନି କୈଳାସ ପର୍ବତ ଘେରାଇଲା। ହେମଗିରି କ୍ରୋଟରରେ ଆସ୍ଥାନ ବାଢ଼ିଲା। ଦେବତା ଗଣଙ୍କ ମଧ୍ୟେ ଭାଳେଣି ପଡ଼ିଲା। ସର୍ବଦେବେ ଇନ୍ଦ୍ର ସଙ୍ଗେ କପିଳାସ ଗଲେ। ଜଳନ୍ଧର ଯୁଦ୍ଧ କଥା ଶିବଙ୍କୁ କହିଲେ। ଶୁଣି ଆଶୁତୋଷ ଲକ୍ଷ୍ମୀପତିଙ୍କୁ ସ୍ମରିଲେ। ଜଳନ୍ଧରପୁର ଛାଡ଼ି ବିଷ୍ଣୁ ପହଞ୍ଚିଲେ। ଜଳନ୍ଧରପୁର ଛାଡ଼ି ବିଷ୍ଣୁ ପହଞ୍ଚିଲେ। ଦିଗମ୍ବର ଜଣାଇଲେ ଆହେ ଦଇତାରି। ବନ୍ଧୁ ଭାବେ ବନ୍ଧା ହୋଇଅଛି ସିନ୍ଧୁପୁରୀ। ଦୈତ୍ୟ ଏବେ ଆସି ମୋତେ ପାର୍ବତୀ ମାଗୁଛି। ନାସ୍ତି କରିବାରୁ ଯୁଦ୍ଧ ପାଇଁ ଘେରିଅଛି। ରୁଦ୍ର ବଚନେ କହିଲେ ଦେବ ଚକ୍ରଧର। ତୁମ୍ଭ କୋପେ ଜନମିଲା ବୀର ଜଳନ୍ଧର। ସେହି ଦୈତ୍ୟ ମୋର ଲକ୍ଷ୍ମୀ ଦେବୀର ସାନୁଜ। ହରସୁତ ଲକ୍ଷ୍ମୀ ଭ୍ରାତ ମୁଁ ଏବେ ନିର୍ଲଜ। ଶ୍ରୀହରିଙ୍କ ଆଦେଶରେ ଦେବେ ଦେଲେ ଅସ୍ତ୍ର। ନିଜେ ବିଷ୍ଣୁ ସମର୍ପିଲେ ସୁଦର୍ଶନ ଚକ୍ର। ସମସ୍ତ ଶକ୍ତି ପ୍ରଦାନ କଲେ ହର କରେ। ଚକ୍ରି ପକାଇ ଲୁଚିଲେ ଦେବଙ୍କ ସଙ୍ଗରେ। ହେମଗିରି କ୍ରୋଟରରେ ଦୈତ୍ୟ ବଳ ଥିଲେ। ଦିବସ ହୁଅନ୍ତେ ଯାଇ ଲଢ଼ାଇ କରିଲେ। ରୁଦ୍ର ଶକ୍ତି ବଳ ସଙ୍ଗେ ମୁହାଁମୁହିଁ ହେଲେ। ଅସୁର ଗଣେ ଗୋଡ଼ାଇ ଅସ୍ତ୍ର ପ୍ରହାରିଲେ। ଶରଣୀ ନଦୀ କୂଳରେ ହେଲା ଘୋର ରଣ। ଧର୍ମ ବଳେ ରୁଦ୍ର ଶକ୍ତି କଲେ ରଣ ଭଣ। ପ୍ରଥମ ଦିନ ଅସୁର ଅନେକ ମରିଲେ। ରାତ୍ରେ ଭୃଗୁସୁତ ମନ୍ତ୍ର ବଳେ ବଞ୍ଚାଇଲେ। ଶିବ ସୈନ୍ୟ ସମସ୍ତ ସନ୍ଦେଶ ଜଣାଇଲେ। ସଞ୍ଜୀବନୀ ମନ୍ତ୍ରେ ଦୈତ୍ୟ ବଞ୍ଚି ନ ଉଠିଲେ। ଶୁଣି ବିସ୍ମୟ ଚିତ୍ତରେ ଭାଳିଲେ ମହେଶ। କ୍ରୋଧ ଭରେ ନାସାରନ୍ଧ୍ରେ ଛାଡ଼ିଲେ ନିଶ୍ୱାସ। ସେ ନିଶ୍ୱାସ ଏକଇ ପିଶାଚ ଜାତ ହେଲା। ତାହାକୁ ଆଦେଶ ଦେଲେ ଆଶୁତୋଷ ଭୋଲା। ଗୁପ୍ତରେ ଦୈତ୍ୟ ଗୁରୁ ଶୁକ୍ରେ ଲୁଚାଇବୁ। ସମର ଶେଷରେ ତୁମେ ମୁକୁଳାଇ ଦେବୁ। ଜୀବନେ ମାରିବୁ ନାହିଁ ଏ ମୋହର ଆଜ୍ଞା। ପିଶାଚ ଚଳେ ଶ୍ରୀ ଶୁକ୍ର ହରାଇଲେ ସଂଜ୍ଞା। ରଥରୁ ଅଟାରି ଗୁରୁ ଶୁକ୍ରାଚାର୍ଯ୍ୟ ନେଲା। ଗିରିକୋଟରେ ପିଶାଚି ଗୁପତେ ରଖିଲା। ମନ୍ତ୍ରୀ ହରାଇ ଅସୁରେ ହାହାକାର କଲେ। କ୍ରୋଧ ଭରେ ରୁଦ୍ର ଗଣେ ଶସ୍ତ୍ର ପ୍ରହାରିଲେ। ଘୋର ସମର ଦେଖିଣ ନିଜେ ଶୂଳ ପାଣି। ବୃଷଭ ବାହନେ ଚଢ଼ି ଦୈତ୍ୟ ବଳ ଜିଣି। ପିନାକୀ ଧନୁ ଗୁଣରେ ଅସୁର ଭାଜିଲେ। ଡାକିନୀ ପିଶାଚି ଗଣ ଗୋଡ଼ାଇ ମାରିଲେ। ଅସୁରଙ୍କ ପଛ ଘୁଞ୍ଚା ଦେଖି ଜଳନ୍ଧର। ରଥରେ ଧନୁ ଧରିଣ ହୁଏ ଆଗୁସାର।
ସନ୍ଧ୍ୟା ହେଲେ ଉଭୟର ବଳ ଫେରି ଯାଆନ୍ତି। ଅଁଳା ନବମୀ ବ୍ରତ ଯେ ଗୃହେ କରନ୍ତି। ପଢ଼ି ଶୁଣାଇଲେ କୋଟି ଜନ୍ମ ଦୁଃଖ ଯିବ। ଶ୍ରୀହରିଙ୍କୁ ଧ୍ୟାନ ଲଗାଇଲେ ଉମାପତି। ଏଣେ ମନ ଦିଅ ମୋର ମହିଳା ମଣ୍ଡଳ। ଶୁକ୍ରାଚାର୍ଯ୍ୟଙ୍କୁ ହରାଇ ଦୈତ୍ୟ କୋପାନଳ। ଶିବଙ୍କ ଉପରେ ଜଳନ୍ଧର ପ୍ରହାରିଲା। ପଞ୍ଚାନନ ବିଶ୍ୱମୂର୍ତ୍ତି ହୋଇଗଲେ ଭଲା। ଅସୁର ଭାବଇ ମୁହିଁ ବ୍ରହ୍ମା ବଳେ ବଳି। ଭିଣୋଇ ଭାବେ ଶ୍ରୀ ବିଷ୍ଣୁ ନ ପାରିଲେ ଟାଳି। ପିତାମହ ବର ଦେଇ ଚେତାଇ ନଥିଲେ। ଶିବ ବିନା ମତେ କେହି ନ ଜିତିବେ ଭଲେ। ନାରଦ ମୁଖରୁ ଶିବ ରୂପ ଶୁଣିଥିଲି। ଭାରି ଚାକରିବା ବୃଥା ନେତ୍ରେ ନ ଦେଖିଲି। ଛଦ୍ମ ବେଶରେ ଗୌରୀ ହରି ବି ଭାବିଲା। ଶମ୍ଭୁ ଦୈତ୍ୟକୁ ବିଶ୍ୱାସେ ତିଆରି କହିଲା। ଆହେ ବୀର ତୁମେ ମାନେ ଯୁଦ୍ଧ କରୁଥିବ। ସିନ୍ଧୁପୁରକୁ ଯାଉଛି ମନେ ରଖିଥିବ। ମୋର ପୁରେ ମୋ ଭିଣୋଇଛନ୍ତି ମାୟାଧର। ତାଙ୍କଠାରୁ କୁମନ୍ତ୍ରଣା ପାଇବି ଅପାର। ସେହି କୁମନ୍ତ୍ରଣା ବଳେ ରୁଦ୍ର ସଂଗାରିବି। ଯୁଗ ଯୁଗାନ୍ତରେ ଦେବଗଣ ଖଟାଇବି। ଏମନ୍ତ କହି ତିଆରି ଗଲା ଦୈତ୍ୟନାଥ। ଶମ୍ଭୁ ସମ୍ଭାଳ ରହିଲା ଜଳନ୍ଧର ରଥ। ସିନ୍ଧୁ ସୁତ ରଣଭୂମି ଠାରୁ ଦୂରେଇଲା। ନିଜ ଶରୀରକୁ ଦୈତ୍ୟ ଗୋପନ ରଖିଲା। ମାୟା ବଳେ ସେହୁ ଶିବ ଶମ୍ଭୁ ରୂପ ହୋଇ। ରୁଦ୍ର ଭଳି ଶ୍ରୀମୁଖରେ ତ୍ରିନେତ୍ର କରଇ। ଜଟାଜୁଟ ବିଭୂତିରେ ଦେହ ସଜାଇଲା। ଅବିକଳ ଶିବ ହୋଇ ବୃଷରେ ଚଢ଼ିଲା। ନିମିଷକେ କୈଳାସରେ ପ୍ରବେଶ ହୋଇଲା। ସଖୀଗଣେ ପାର୍ବତୀଙ୍କୁ ଜଣାଇଲେ ଭଲା। ଶୁଣି ସତୀ ହସ୍ତେ ଧରି ନେଲେ ଅର୍ଘ୍ୟ ଥାଳି। ସହଚରୀ ଗଣ ମିଳି ଦେଲେ ହୁଳହୁଳି। ଏଣେ ମାୟାବୀ ଅସୁର ଦେଖିଣ ପାର୍ବତୀ। ପିଛାଡ଼ି ନ ପାରେ ଆଖି ଚାହିଁଲା ତରାଟି। କାମ ବାଣେ ଜଳନ୍ଧର ଉତ୍ତେଜିତ ହେଲା। ଜଳକା ହୋଇଣ ବୃଷଭରୁ ପଡ଼ିଗଲା। ତାର ଆଚରଣ ଦେଖି ଦେବୀ ମନେ ଭ୍ରାନ୍ତି। ମନ ମଧ୍ୟରେ ଜାଣିଲେ ଯେ ମାୟାପତି। ସଙ୍ଗେ ସଙ୍ଗେ ଶୈଳ ସୁତା ହେଲେ ଅନ୍ତର୍ଧ୍ୟାନ। ଲାଜ ଭରେ ବାହୁଡ଼ିଲା ଅସୁର ରାଜନ। ଅସୁର ବେଶ ଧରିଣ ଯୁଦ୍ଧ ସ୍ଥାନେ ଗଲା। ଗୋପନ ସ୍ଥାନେ ଅମ୍ବିକା ଲୁଚି ଗଲେ ଭଲା। ଏକାନ୍ତରେ ଧ୍ୟାନ କଲେ ହୈମବନ୍ତ ସୁତା। ମୋ ଇଜ୍ଜତ ରକ୍ଷା କର ବ୍ରହ୍ମାଣ୍ଡ କରତା। ମାତା ପାର୍ବତୀଙ୍କ ଧ୍ୟାନ ଶ୍ରୀହରି ଶୁଣିଲେ। ଲକ୍ଷ୍ମୀଙ୍କୁ ନ କହି ସିନ୍ଧୁପୁରୁ ବାହାରିଲେ। କୂଳଭୁଆ ଶୁଣି ମାନେ ଦିଅ ହୁଳହୁଳି। ଗିରିଜା ଦର୍ଶନ କଲେ ପ୍ରଭୁ ବନମାଳି। ନିସ୍ତରିଲି କହି ବିଷ୍ଣୁ ପଦରେ ପଡ଼ିଲେ। ଦୁଷ୍ଟ ଅସୁର କବଳୁ ରକ୍ଷା କର ଭଲେ। ଆହେ ଦେବ ଜଳନ୍ଧର ଧରି ଶିବ ରୂପ। ମୋତେ ହରିବାକୁ ଚେଷ୍ଟା କଲା କୌଣପ। ନାରାୟଣ ବୋଇଲେ ମୋ ନାମ ମାୟାଧର। ମାୟାକୁ ଟାଳିବା ପାଇଁ ମୁଇଁ ଧୁରନ୍ଧର। ସାଧୁ ଧର୍ମରେ ଆଶ୍ରିତ ଯେ ଜନ ଅଟଇ। ତାଙ୍କୁ ମାୟା କଲେ ତାର ଗାରିମା ଭାଙ୍ଗଇ। ଅଧମ ଅସୁର ଆଗେ ଯେବେ ମାୟା କଲା। ଶାଳକ ହେଲେ କି ହେବ ଧର୍ମ ଛଡ଼ା ହେଲା। ସେହି ସୁଯୋଗକୁ ମୁହିଁ ଅପେକ୍ଷାରେ ଥିଲି। ତାର ସ୍ତ୍ରୀ ବୃନ୍ଦାଶଳା ଭାଉଜ ହରିବି। ବୃନ୍ଦାବତୀ ଶିରୋମଣି ସଧବା ବୈଷ୍ଣବୀ। ତା ଇଜ୍ଜତ ନଷ୍ଟ କରି ଦୈତ୍ୟ ମରାଇବି। ଶିବଙ୍କ ହସ୍ତରେ ସିନ୍ଧୁ ସୁତ ହତ୍ୟା ହେବ। ସତୀଙ୍କୁ ଭରସା ଦେଇ ଗଲେ ରମାଧବ।
लक्ष्मीपति सिंधु देशे प्रवेश होइले बृंदावती निकटरे माया लगाइले वैष्णवी माया निर्माण करिले अच्युत जलंधर पत्नी मन होइला मोहित बृंदा भावे मोर पति युद्धरे मातंती अशुभ संकेत किंपा देखा जाउअछि अर्धरात्रे निद्रा तेजी देखई स्वपन तैଳରେ जर जर सागर नंदन कंदे रंग पुष्पमान महिष वाहन दक्षिण दिगकु नाथ करंती गमन हस्ते छिन्न मुंड थिबा देखई मृगाखी निद्रा तेजी महादेई हेले निरीमाखी दक्षिण नेत्र कंपई शुभई निर्घात उल्का पक्षी उड़ी आसी राबई तुरित श्वान शृगाळर राब अति भयंकर अशुभ संकेत देखी हुई अस्थिर मनरे चिंता करई मोर प्राण धन संहार कर्ता शिवरे कले घोर रण शिव शंभु कोप कले संसार जलिब जीव मध्य जीवेश्वर प्रभु माधव कालज्ञ पुरुष संगे स्वामी बादी हेले काल कबलरु रक्षा के करिब भले मायारे बायाणी होई देवी वृंदावती भ्रमवशते संगरे नेइबेनी सखी बहु दूर जाई बण पर्वत खोजिले युद्धभूमि को तिनिहे देखी न पारिले स्वामी स्वामी बोली अति आकुले कांदंती विष्णु मायारे पड़िण ज्ञान हरावंती छन छन मन बेले दैत्य दुई जण विष्णु इंगिते पहुँचिले घोर बण सिंह प्राय दंत मुख तीक्ष्ण काय देह विकटाल मूर्ति देखी वृंदा कले मोह चेतालभि सखी संगे धाई पळाइले किछि दूर जाई ऋषि आश्रमे मिलिले सेठारे तपस्यारत मुनि को भेटिले मायाकर नारायण जोगासने थिले ब्रह्मवेता चरण रे तिनिहे पड़िले माया सन्यासी असुर गण तड़ी देले मायासुर ऋषि भये पळाई न गले निर्भय चित्तरे वृंदा मुनि सेवा कले पूछिले हे तपोवंत सर्वज्ञ पुरुष मोर स्वामी दैत्य राज संगते महेश एक मास काल धरी युद्धरे मातिले कांत बिना मोर अंग जलुअछि भले बृंदार परी शुणी से माया बीजती निश्वास छाड़ी ऊर्ध्व को चाहिए झटती से समय आकाशरु दुईटी बानर रक्त भिजा गंडी मुंड फिंगिले सेठार देखु देखु कपि द्वय अंतर्ध्यान हेले कटा मुंड चिन्हि वृंदा भूमि रे लोटिले निज स्वामी गंडी मुंड होई अछि छिन्न नेत्र रे देखु साधवी हेले अचेतन क्षणे चेती महादेई विलाप करिले भो स्वामी महाकाल रे दोरेहा करिले महामाया सरस्वता सीना महासती तांकु हरण करिबा बळाइले मती धर्म छड़ा होई नाथ मरिले तुरित मुहि सती सदा काले पाळे सती व्रत मोर पूर्वर स्वीकृति धर्म कहीं गला विधवा होइबी नाही ब्रह्मा कहिथिला मो सम्मुखे स्वामी सब परते न जाए भमुनि त्रिकालदर्शी किस घटी जाए माया जति बोइले गो शुण महासती जेबे स्वामी स्वधर्म रे थाए तोर मती सखीगण संगतरे आखि बुझी देबो मोर तपस्या बल रे तो स्वामी बंचिब वृंदा देवी सखी संगे नयन बुझिले
ମୃତପିଣ୍ଡ ସହିତରେ ମୁନି ଉଭାଇଲେ, ସେ ସ୍ଥାନରେ ମାୟା ଜଳନ୍ଧର ଯେ ପହଞ୍ଚେ। ବିଷ୍ଣୁର ମାୟାରେ ବୃନ୍ଦା ମୋହିତ ହୋଇଲେ, ବୃନ୍ଦା ନିଜ ପତି ଭାବି କୋହ ଛାଡ଼ିଦେଲେ। ନିର୍ଭୟରେ ସ୍ୱାମୀ କୋଳେ ଯାଇ ନ ବସିଲେ, ସ୍ନେହ ବସେ ଆଲିଙ୍ଗନ କରି ପ୍ରାଣଧନ। ତୁମ୍ଭକୁ ଛାଡ଼ିବି ନାହିଁ ସମର ଭୁବନ, ମୋର ସୌଭାଗ୍ୟ କର୍ମରୁ ଋଷି ଜୀବ ଦେଲେ। ସଦାଶିବ ସଙ୍ଗେ ବାଦ ନ କରନ୍ତୁ ଭଲେ, ଏବେ ଫେରି ଯିବା ନାଥ ଆମ୍ଭ ସିନ୍ଧୁପୁରେ। ଛଦ୍ମବେଶୀ ଦୈତ୍ୟରାଜ କହଇ ସ୍ନେହରେ, ଆଗ ପ୍ରିୟ ତୋର ପୁଣ୍ୟ ବଳ ରହିଥିଲା, ତେଣୁ ମୃତପିଣ୍ଡ ମୋର ବଞ୍ଚି ନ ଉଠିଲା। ମାସେ କାଳ ଯୁଦ୍ଧରତେ ଥିଲା ମୋ ଶରୀର, ତୋ ସଙ୍ଗେ ବିହାର କରି ଯିବ ଶ୍ରମ ଘୋର। ସ୍ୱାମୀର ସ୍ନେହ ଦେଖି ସତୀ ବୃନ୍ଦାବତୀ, ବନ ଘରେ ସ୍ୱାମୀ ସଙ୍ଗେ ବଢ଼ାଏ ପୀରତି। ସେହି ବଣେ ଜଳନ୍ଧର ପୁର ନିର୍ମାଣିଲା, ପତି ପତ୍ନୀଙ୍କର ଭାବ ଦ୍ୱିଗୁଣିତ ହେଲା। ମହାବିଷ୍ଣୁ କପଟରେ ମାୟା ବେଶ ଧରି, ହରଣ କରନ୍ତି ପ୍ରଭୁ ଜଳନ୍ଧର ନାରୀ। ବୃନ୍ଦାବତୀ ପତିବ୍ରତା କରାଇଲେ ନାଶ, ବିଚାର କରିଲେ ହୃଦେ କମଳା ବିଳାସ। ଏ ମୋର ଶଳା ଭାଉଜ କରିଲି ଦୋଚାରୀ, ଏ ସତୀ ହରଣେ ଜଳନ୍ଧର ଜୀବ ମରି। ଏବେ ମୋର ଦେବଗଣ ନିଶ୍ଚିତେ ରହିବେ, ସଙ୍ଗେ ସଙ୍ଗେ ନିଜ ବେଶ ହେଲେ ବୃନ୍ଦା ଆଗେ। ବୃନ୍ଦାବତୀ କୋଳେ ଧରି ନିଜେ ନରହରି, ମାୟା ଜଳନ୍ଧର ରୂପ ନେଲେ ଅପସରି। ସତୀ ବୃନ୍ଦା ଦେଖେ ନୋହେ ସ୍ୱାମୀ ଜଳନ୍ଧର, ମାୟାଧର ମାୟା କରି ହରିଲେ ଶରୀର। କୋପେ ଅଧର କାମୁଡ଼ି ଉଠେ ବୃନ୍ଦାବତୀ, ନାରାୟଣ ଦର ହାସେ ବଚନ ବୋଲନ୍ତି। ଜଳନ୍ଧର ପତ୍ନୀ ବୋଲେ ଧିକ ପ୍ରଭୁପଣ, ସଂସାରର ଲୋକେ ଭାବୁଛନ୍ତି ବଡ଼ ଜଣ। ତୁହି ସିନା ସକଳ ଧର୍ମର ପ୍ରତିପାଳୁ, ସଂସାର ମଧ୍ୟରେ ହେଉ ପରମ ଦୟାଳୁ। ତୋର ନାମ ଧରି ମୁକ୍ତି ହୁଏ ପାପୀ ଜନ, ମୋର ପତିର ଭିଣୋଇ ଅଟୁ ନାରାୟଣ। ଆମ୍ଭ ଗୃହେ ରହି ପାଉ ବନ୍ଧୁ ସନମାନ, ପତି ସହିତରେ ମିଳି ସେବୁ ପ୍ରତିଦିନ। ମୁହିଁ ଏବେ ଜାଣିଗଲି ସବୁ ତୋର ମାୟା, ପତିତ ଜନରେ ତୋର ନାହିଁ ଟିକେ ଦୟା। ଯେଉଁ ଦୈତ୍ୟ ଦ୍ୱୟ ମୋତେ ବଣେ ଗୋଡ଼ାଇଲେ, କୁଡ଼ିଆ ନିର୍ମାଣ ଯେଉଁ ଋଷି ରହିଥିଲେ। ବେନି ମର୍କଟ ରୂପରେ ତୁହି ଆସିଥିଲୁ, ମାୟା ବଳେ ସ୍ୱାମୀ ମୁଣ୍ଡ ଗଣ୍ଡି ଦେଖାଇଲୁ। ଏ ସର୍ବ ଭିଆଇ ମୋର ଇଜ୍ଜତ ସାରିଲୁ, ମୁହିଁ ନାରୀ ରତ୍ନ ମୋତେ କଳଙ୍କିନୀ କଲୁ। ମୁଁ ଅବଳା ସ୍ତ୍ରୀ ଜାତି ସତୀ ଶିରୋମଣି, ମୋତେ ହରି ଜିତାଇଲୁ ତୁହି କମ୍ବୁ ପାଣି। କପଟେ ହରଣ କରି ହରାଇଲୁ ବ୍ରତ, ଏବେ ମୁଁ ଦୋଚାରୀ ନାରୀ ହେଲି ମର୍ମାହତ। ମୋ ପରି ତୋର ଭାରିଜା ଲକ୍ଷ୍ମୀ ଶିରି ଯିବ, ଅସୁରପୁରେ ରହିଣ ଯନ୍ତ୍ରଣା ଭୋଗିବ। ମୋତେ ଦୋଚାରୀ କରାଇ ପ୍ରୀତି କଲୁ ବାଗେ, ତୋ ଲକ୍ଷ୍ମୀ ଦୋଚାରୀ ହୋଇ କାନ୍ଦିବ ତୋ ଆଗେ। ଯତି ବେଶ ହୋଇ ତୁଜେ କଳଙ୍କ ବୋଳିଲୁ, ଭଣ୍ଡ ମାୟା ବି ବୋଲାଇ ସ୍ୱାମୀ ରୂପ ନେଲୁ। ଭଣ୍ଡ ଜଟାଧାରୀ ହୋଇ ବଣରେ ବୁଲିବୁ, ପତ୍ନୀର ବିଚ୍ଛେଦେ କାନ୍ଦି ବିଳାପ କରିବୁ। ନିର୍ଲଜ ଯେପରି କପି ସ୍ୱରୂପ ଧରିଲୁ, ବଣ ଜଙ୍ଗଲରେ କପି ସହାୟ ଲୋଡ଼ିବୁ। ଅସତୀ ରାଣ୍ଡି ଦୋଚାରୀ ହୋଇଲଇ ମୁହିଁ, ନିର୍ଲଜ ପ୍ରାଣ ହାରିବି ତୋର ମୁଖ ଚାହିଁ। ଅଭିଶାପ ଧିକ୍କାର କରି ବୃନ୍ଦାବତୀ, କାଷ୍ଠ ସଜାଡ଼ିଣ ଅଗ୍ନି ଜାଳିଲା ଝଟତି।
ସେ ବିଭତ୍ସ ରୂପ ଦେଖି ଅସ୍ଥିର ଠାକୁର ବୃନ୍ଦାଙ୍କ ହସ୍ତ ଧରିଣ କହିଲେ ମଧୁର ବୋଲନ୍ତି ଶଳା ଭାଉଜ ନପୋଷ ନଳେ ଯୁଦ୍ଧ କ୍ଷେତ୍ରେ ତୁମ ପତି ଅଛନ୍ତି କୁଶଳେ ଅମଙ୍ଗଳ ଚିନ୍ତା ଏବେ ନ କର ଭାଉଜ ତୁମ୍ଭପତି ବଞ୍ଚାଇବା ମୋର ମୁଖ୍ୟ କାର୍ଯ୍ୟ ବୃନ୍ଦାବତୀ ନ ଶୁଣିଲେ ଗୋବିନ୍ଦ ବଚନ ଧାଇଁ ଯାଇ ଅନଳରେ ପଡ଼ିଲେ ତତ୍କ୍ଷଣ ଶ୍ରୀହରି ନେତ୍ରେ ଦେଖିଲେ ଅବଳାର ଗତି ବିସ୍ମୟ ଚିନ୍ତା ଜଳରେ ବୁଡ଼ିଲେ ଶ୍ରୀପତି ଶ୍ରୀଅଙ୍ଗରେ ବୃନ୍ଦାଙ୍କର ଚିତା ଭସ୍ମ ବଳି ଅଥର୍ବ ହୋଇଣ ପ୍ରଭୁ ନ ପାରିଲେ ଚଳି ବୃନ୍ଦା ଦେବୀଙ୍କୁ ମନରେ ଧ୍ୟାଇ ନର ହରି ଅଚଳ ହୋଇ ପଡ଼ିଲେ ଯେହ୍ନେ ମହାଗିରି ହୁଳହୁଳି ଦିଅ ଏବେ ସକଳ ଗୁଆଳି ମୁକବଧିର ଅଥର୍ବ ହେଲେ ବନମାଳି ଏଣେ ବିଷ୍ଣୁ ମୌନ ବ୍ରତ ତେଣେ ଜଳନ୍ଧର ଗୁରୁତର ଯୁଦ୍ଧ କରେ ଶିବଙ୍କ ସଙ୍ଗର ଯୁଦ୍ଧ କ୍ଷେତ୍ରରେ ମହେଶ ତାଣ୍ଡବ ନୃତ୍ୟକୁ ଦେଖିଣ ଅସୁର ରାଜ ଭାଳଇ ମନକୁ ଏ ଅଜେୟ ଶୂଳ ପାଣି ଅଟେ ମହାକାଳ ମାୟା ଲଗାଇ ଜିତିବି ରଚିଲା କୌଶଳ ସମର ଭୂମି ଉପେକ୍ଷି ସେହୁ ପଳାଇଲା ପାର୍ବତୀ ପରା ଏକ ନାରୀ ଜାତ କଲା ହସ୍ତପଦ ବାନ୍ଧି ଦେଇ ରଥେ ଗଡ଼ାଇଲା ଯୁଦ୍ଧ ସମ୍ମୁଖରେ ଆଣି ପକାଇ ନ ଦେଲା ଅସୁର ଗଣ ମିଛରେ ମାଡ଼ ଗାଳି ଦିଅନ୍ତି ମାୟାବୀ ଗୌରୀ କାନ୍ଦି ଶିବଙ୍କୁ ଜଣାନ୍ତି ଶିବ ସଙ୍ଗତରେ ରୁଦ୍ର ଗଣେ ସ୍ତମ୍ଭୀଭୂତ ସମର ତେଜି ରହିଲେ ହୋଇ ମର୍ମାହତ ମାୟା ଛାଡ଼ି ମହାଦେବ ଧ୍ୟାନେ ଚିନ୍ତା କର ଧାରା ଶୈଳ ନନ୍ଦିନୀ ଅଗ୍ନିକାନ୍ତ ଉଗ୍ରତାରା ତା ଦେହ ଛୁଇଁବା ପାଇଁ କାହିଁ ଅଛି ଦୈତ୍ୟ ଏମନ୍ତ ଭାଳି ଈଶ୍ୱର ତାଣ୍ଡବରେ ନୃତ୍ୟ ଦେଖୁ ଜଳନ୍ଧର କୋପ ମୂର୍ତ୍ତି ହେଲା ଧୂର୍ଜଟିଙ୍କୁ ଶର ମାରି ଘାଇଲା କରିଲା ରୁଦ୍ର ପ୍ରତି ଅସ୍ତ୍ର କରି ଅସୁରେ ନାସିଲେ ସିନ୍ଧୁସୁତ ବୃଷଭରୁ ଗଡ଼ାଇଣ ଦେଲେ ବାହନ ଭାବେ ଶୂଳି ହେଲେ କ୍ରୋଧ ଭର ବିଷ୍ଣୁଦତ୍ତ ସୁଦର୍ଶନ ପେଶିଲେ ନିକର ସେ ଚକ୍ର ବ୍ରହ୍ମାଣ୍ଡ ତେଜେ ଶବ୍ଦ ପରଚଣ୍ଡ ନିମିଷକେ ଛିଣ୍ଡାଇଲା ଜଳନ୍ଧର ମୁଣ୍ଡ ଅସୁର ରାଜାର ମୁଣ୍ଡ ତଳେ ଗଲା ପଡ଼ି ନୟନ ତରାଟି ଚାହେଁ ରୁଦ୍ର ଦେଲେ ରଡ଼ି ସିନ୍ଧୁସୁତର ଶରୀର ମିଶେ ଜ୍ୟୋତିର୍ଲିଙ୍ଗେ ଅଗ୍ନି ଝଲସି ପଶିଲା ଯାଇ ଶିବ ଅଙ୍ଗେ ବହୁ ପୂର୍ବ ବୃନ୍ଦା ମାତା ଝାସ ଦେଇଥିଲେ ଗୌରୀ ଅଙ୍ଗରେ ଦେବୀ ଲୀନ ହୋଇଗଲେ ଇନ୍ଦ୍ରାଦି ଦେବତା ବୃନ୍ଦ ବ୍ରହ୍ମା ସଙ୍ଗେ ମିଳି ପଶୁପତିଙ୍କୁ ସଭିଏଁ ହୋଇ ନିଉଛାଳି ଅର୍ଘ୍ୟ ବନ୍ଦାଇ ଶିବଙ୍କୁ ସ୍ତୁତି ଆରମ୍ଭିଲେ ଦୁର୍ଗାପତି ସେମାନଙ୍କୁ ଶାନ୍ତ କରାଇଲେ ବେଦ ବ୍ରହ୍ମା ଶୁଣାଇଲେ ଆହେ ମହେଶ୍ୱର ଦୈତ୍ୟବୀର ପାର୍ବତୀଙ୍କୁ କରିଲା ନଜର ମାୟାଧର ମାୟା କଲେ ତବ ପ୍ରିୟା ଛଳେ ବୃନ୍ଦାବତୀଙ୍କୁ ହରିଲେ ବୈଷ୍ଣବୀ ମାୟାରେ ବିଷ୍ଣୁ ରୂପ ଦେଖି କ୍ରୋଧ ଭରେ ସତୀ ନାରୀ ପ୍ରଭୁଙ୍କୁ ସାପ ଦେଇଣ ଗଲା ସ୍ୱର୍ଗପୁରୀ ସେ ଅନଳେ ଝାସ ଦେବା ଦେଖିଣ ଶ୍ରୀହରି ବିଷାଦରେ ସ୍ତମ୍ଭୀଭୂତ ହେଲେ ଚକ୍ରଧାରୀ ଏବେ ପାଷାଣ ଭାବରେ ଜଡ଼ ହୋଇଛନ୍ତି ବୈକୁଣ୍ଠପୁରକୁ ପ୍ରଭୁ ଫେରି ନ ଆସନ୍ତି ଦେବଗଣଙ୍କ ବିକଳ ଦେଖି ଉମାପତି ଆଜ୍ଞା ଦେଲେ ଧ୍ୟାନ କର ଯୋଗ ମାୟା କତି ଆଦ୍ୟାଶକ୍ତି ଇଚ୍ଛା କଲେ ଅରିଷ୍ଟ ମେଣ୍ଟିବ ଜାହ୍ନବୀ କୂଳକୁ ଚଳିଗଲେ ସର୍ବଦେବ ଦେବତାଏ ମିଳି ଆଦି ମାତା ସୁମରିଲେ ଗଗନ ମଣ୍ଡଳେ ଦେବୀ ଜ୍ୟୋତିର୍ମୟ ହେଲେ
ଶୂନ୍ୟ ରହି ଯୋଗ ମାୟା କହିଲେ ବିଚାରି। ତିନି ରୂପ ଦେଖି ତୋଷ ହେବେ ଚକ୍ରଧାରୀ। ଆଦ୍ୟାଙ୍କ ନିର୍ଦ୍ଦେଶେ ଶାରଦା ଯେ ଶ୍ରୀ ହରି। ଦେବଗଣଙ୍କୁ ଅର୍ପିଲେ ବୀଜ ଯତ୍ନ କରି। ବୁଝାଇଲେ ଏହି ବୀଜ ଅଙ୍କୁରିତ ହେବ। ସେ ବୃକ୍ଷ ଦେଖିଲେ ତୁଷ୍ଟ ହେବେ ବାସୁଦେବ। ଏ ବୀଜରୁ ଜାତ ହେବ ଜାଣ ଯେଉଁ ବୃକ୍ଷ। ତାର ଯୋଗେ ସଂସାରର ଜନ ହେବେ ମୋକ୍ଷ। ଦେବହିତେ ସମର୍ପିଲୁ ମଙ୍ଗଳ ନିମନ୍ତେ। ଏହା ବନସ୍ପତି ବୋଲାଇବ ତ୍ରିଜଗତେ। ଏମନ୍ତ ତିଆରି ଶୂନ୍ୟ ଗଲେ ଶୁଭ୍ର କେଶୀ। ବନସ୍ପତି ବୀଜ ପାଇ ଦେବେ ହେଲେ ଖୁସି। ମହାବିଷ୍ଣୁ ଯେଉଁ ସ୍ଥାନେ ମୌନ ହୋଇଥିଲେ। ଦେବତାଏ ତିନି ମଞ୍ଜି ସେଠାରେ ପୋତିଲେ। ହରିବୋଲ ହୁଳହୁଳି ଦିଅ ସୁଧୀନରେ। ଭକତ ବାନ୍ଧବ ମୁକ୍ତି ହୋଇବେ ଏଠାରେ। ଏ ଉତ୍ତାରେ କିଛି ଦିନ ଗଲା ସେହି ସ୍ଥାନେ। ତିନି ବୃକ୍ଷ ଅଙ୍କୁରିଲେ ବଢି ଦିନୁ ଦିନେ। ଦିବ୍ୟ ଶୋଭା ପ୍ରକାଶିଲା ସେହି ତିନି ଦ୍ରୁମ। ମାତା ଭଗିନୀ ଶ୍ରୀହରି ଶୁଣ ତାଙ୍କ ନାମ। ତିନି ଦେବୀ ଅଂଶେ ବିକାଶିଲା ରୂପ ଗୁଣ। ସେ ବୃକ୍ଷ ବିଧାନ ଏବେ କହେ ବିଚାରିଣ। ରଜଗୁଣ ଧରି ଜନ୍ମ ନେଲେ ସରସ୍ୱତୀ। ତାଙ୍କ ଅଂଶରେ ବିଦିତ ଧାତ୍ରୀ ଉତପତି। ଲକ୍ଷ୍ମୀ ଅଂଶେ ତମ ଗୁଣେ ମାଳତୀ ଅଙ୍କୁରେ। ଗୌରୀ ରୂପେ ବୃନ୍ଦାବତୀ ତୁଳସୀ ବକ୍ଷରେ। ସରସ୍ୱତୀ ଅଁଳା ସେହି ସିନା ଧାତ୍ରୀ। ଶୁକ୍ଳବର୍ଣ୍ଣ ମନଲୋଭା ଦିଶେ ତାର ଜ୍ୟୋତି। ବର୍ତ୍ତୁଳ ପରାଏ ଫଳ ଅଟେ କ୍ଷୁଦ୍ର ପତ୍ର। ବିରାଜିତ ହୁଅଇ ବରୁଣ ଦନ୍ତୀ ଛତ୍ର। ପାର୍ବତୀ ଅଂଶରେ ଉତ୍ପନ୍ନ ବୃନ୍ଦାବତୀ। ତୁଳସୀ ରୂପେ ଚିହ୍ନଟ ହୋଇଛି ଧରିତ୍ରୀ। ଲକ୍ଷ୍ମୀଙ୍କ ତେଜରେ ଜନ୍ମ ହୋଇଲେ ମାଳତୀ। ଯାହାଠାରେ ବିଷ୍ଣୁଙ୍କର ଥାଏ ସଦା ପ୍ରୀତି। ଯୋଗମାୟା ନିର୍ଦ୍ଦେଶରେ ତ୍ରିବୀଜ ରୂପରେ। ଧାତ୍ରୀ ତୁଳସୀ ମାଳତୀ ବିରାଜେ ଧରାରେ। ବୃନ୍ଦାଙ୍କର ଅନୁତାପେ ଦେବ ନାରାୟଣ। ସ୍ତମ୍ଭୀଭୂତ ଥିବା ବେଳେ ଦେଖି ବୃକ୍ଷ ଗଣ। ବନସ୍ପତି ଦିବ୍ୟ ଜ୍ୟୋତି ଦେଖି ମୁଗ୍ଧ ହେଲେ। ଅଁଳା ତୁଳସୀ ନେଇ ବୈକୁଣ୍ଠେ ଚଳିଲେ। ମାଳତୀ ଗଛକୁ ପ୍ରଭୁ ସଙ୍ଗତେ ନ ନେଲେ। କିଛି ଦିନ ବନେ ଥାଅ ବୋଲି ଆଜ୍ଞା ଦେଲେ। ବିଷ୍ଣୁ ବୈକୁଣ୍ଠ ଯିବାରେ ସର୍ବଦେବ ମିଳି। ବ୍ରହ୍ମା ଶିବ ଇନ୍ଦ୍ର ଆଦି କଲେ ନିଉଛାଳି। ମହାଲକ୍ଷ୍ମୀ ସିନ୍ଧୁ ଦେଶୁ ଆସି ପହଞ୍ଚିଲେ। ସର୍ବଦେବେ ଲକ୍ଷ୍ମୀ ସଙ୍ଗେ ସ୍ତୁତି ଆରମ୍ଭିଲେ। ସେହି ସ୍ତବେ ଯୋଗ ମାୟା ସନ୍ତୋଷ ଲଭିଣ। ବୃନ୍ଦାଙ୍କୁ ଧାରି ନେଲେ ବ୍ରହ୍ମପୁରେ ଜାଣ। ଉପସ୍ଥିତ ଦେବ ଦେବୀ ଯେତେ ରହିଥିଲେ। ସମସ୍ତଙ୍କୁ ଚେତାଇଣ ଶ୍ରୀହରି କହିଲେ। ଜଳନ୍ଧର କବଳରୁ ସଭିଙ୍କି ତାରିଲି। ଜଗତରେ ଅପଯଶ ମୁହିଁ ମୁଣ୍ଡାଇଲି। ବୃନ୍ଦାପତି ବ୍ରତା ନାରୀ ସତୀ ଶିରୋମଣି। ତାର ଧର୍ମ କର୍ମ ବଳ ତ୍ରିଭୁବନ ଜିଣି। ଆମ୍ବରସଳା ଭାଉଜ ହରିଲୁ ତାହାକୁ। ଦୋଚାରି ହେବାରୁ ହର ମାରିଲେ ଦୈତ୍ୟକୁ। ସେହି ଅନୁତାପେ ମୋର ପିଣ୍ଡ ଜଡ଼ ହେଲା। ବୃନ୍ଦାଦେବୀ ଅଭିଶାପେ ଅଜ୍ଞାନ ଘଟିଲା। ତୁମ୍ଭେ ଦେବତାଏ ଯୋଗ ମାୟା ସୁମରିଲ। ଆଦିମାତା ଯୋଗେ ବୃନ୍ଦାବତୀ ଉଧରିଲ। ମୁହିଁ ହରିବାରେ ବୃନ୍ଦା କଳୁଷିତା ହେଲା। ଅଭିମାନେ ସାପ ଦେଇ ଅଗ୍ନିରେ ପଡ଼ିଲା। ବୃନ୍ଦାଙ୍କର ଅନ୍ତରାତ୍ମା ତ୍ରିଗୁଣ ବୋଲାଇ। ତିନି ଭାଗରେ ବିଭକ୍ତ ମୁଁ ଯେ ଦେଖୁଛଇଁ। ତମ ହେତୁ ଲକ୍ଷ୍ମୀ ଦେହେ ରହେ ଏକ ଭାଗ। ରଜଗୁଣେ ସରସ୍ୱତୀ ଅଙ୍ଗେ ହୁଏ ଯୋଗ। ସାତ୍ୱିକ ଭାବେ ଗୌରୀ ଅଙ୍ଗେ ଲୀନ ହେଲା। ବୃନ୍ଦାତ୍ମା ଏହି ରୂପେ ତ୍ରିଅଙ୍ଗେ ମିଶିଲା।
पुणी बृंदा भाग्यवती जोग माया बळे धन्य बोलाइला सेहु कर्म पुण्य फळे बीज स्वरूप तिनी वृक्ष जन्म नेला से वृक्ष मध्य मोर शरीर रहिला तुलसी अएला मालती वृक्ष रे मते स्थापी पूजा कले जीव वैकुंठ रे जुगे जुगे बृंदा देवी हेले तिनी मूर्ति मोर अर्थे सेहु बोलाइला वनस्पति मालती देहरे रही अछि तम गुण तेणु ताकु रखाइले नेई घोर बण द्वापर रे जन्म हेबी जाई जदुकुले विहार करिबी मुहि गोपन रे गोपी गोपालक संगे वृंदावन जीवी से बड़े मालती पुष्प धारण करिबी जेहु श्रद्धा भरे मते मालती अर्पिब एकादशी दिने पुष्प आनी पूजा देव सेही प्राणी भाग्यवंत होइब महीरे मोर अंगे लीन होई पाप ताप हरे सात्विक लक्षण मते तुलसीर सृष्टि तार पत्रे पूजा देले खंडी बरिष्टि कार्तिके तुलसी मूले पाळिले हविष जन्म जन्मांतर पाप हेब जीवनाश प्रतिदिन मोर नाम धरी नारी नर तुलसी मूलरे जल ढाळ निरंतर तार पत्रे जेहु मते भजे नित्य शुद्ध सकल कामना पूर्ण होई बजुकत तुलसीर चतुर्पार्श्व प्रदक्षिण कले सकल तीर्थ दर्शन फल प्राप्त भले ब्रह्म हत्या गो हत्या नारी शिशु हत्या रिष्ट खंडन होई जीव मातृहत्या तुलसी चौरा पीढ़ा अति चमत्कार मुरुज देई पूजिब मूलरे ताहार संध्या बेले जे रमणी दीप जाली थाए अयसु लक्षणी होई मोक्ष गति पाए अग्नि परि ज्योति हेब मा पार्वती तोष धन जन गोप लक्ष्मी पाइब विशेष कैवल्य प्राप्त हुए तुलसी सेविले अष्टरत्न अष्टविधा मिलिब भजिले तुलसीर शुष्क काष्ठ जट मते देव मृत्यु काले जम जंत्रणारु मुक्ति हेब तुलसीर काष्ठ घोरी मथारे नाइब से तिलक बोली तिनी भुवने जीतिब तुलसी चौरा वृक्ष थिब जेउ द्वारे आंबे विष्णु लक्ष्मी संगे थिबु तार घरे तुलसी जल उदक देउथिब तुंडे किछि नेई सिंचाइब जेहु मोर मुंडे से प्राणी पिंडरु प्राण छाड़ी जीवा बेले मंगे मिश्रण लीन हेब जथा काले मृत पिंड दग्ध काले तुलसीर काष्ठ अग्निरे पकाई जने होई जीव मुक्त तुलसी वृक्ष छुईबा मना जेउ दिन सूर्य पराग आबर चंद्र रे ग्रहण द्वादशी संक्रांति आउ अमावास्या तिथि औषचे छुईले रुष्ट हेबे लक्ष्मीपति प्रभु अर्थे पत्र तोली आनिब जत्न रे अजथा तोलिले नखा घात मो शरीरे जेउ नर नारी काष्ठा उपवास रही कार्तिके तुलसी मूले व्रत जे करई से प्राणीर पुण्य बल जगते विख्यात एबे धात्री अएलार शुण गुणामृत अँला फल पत्र को तुलसी पत्र रे मिसाई जे पूजा करे संतोष मन रे अएला धात्री महिमा कार्तिके विख्यात माँ भौणी सभिए स्मरी हृदगत 33 कोटि देवता सन्थ सन्यास रे मुहि मिशि सेवा पूजा पाए अएला रे
ସୁର ସୁର ମାନବ ନାଗ ହୋଇଥିବ। କାର୍ତ୍ତିକ ମାସେ ଅଁଳା ଫଳ ନ ତୋଳିବ। ଆଶ୍ୱିନରୁ ଫୁଲ ଫଳ ପତ୍ର ତୋଳି ନେବ। ଯତ୍ନରେ ଗୃହ ମଧ୍ୟରେ ସାଇତି ରଖିବ। ସାଇତି ରଖି ନଥିବା ପତ୍ର ଓ ଫଳକୁ କାର୍ତ୍ତିକେ ଆହାର କରି ସେବିବ ବିଷ୍ଣୁଙ୍କୁ। ସ୍ନାନ ପରେ ଯେହୁ ଅଁଳା ବୃକ୍ଷ ମୂଳରେ ଜଳ ଢାଳି ପତ୍ର ତୋଳି ଦିଏ ବିଷ୍ଣୁ ଶିରେ। କଣ୍ଡେ ମାଳା ଭରଣ କରି ଯେ ଲଗାଏ, ତାହାର ସ୍ୱୀକୃତି କେହୁ କହିବ ମୁଖରେ। ସ୍ତ୍ରୀ ସଙ୍ଗତେ ପୁରୁଷ ବଢ଼ଇ ଆୟୁଷ, ଆହେ ଦେବୀ ଦେବୀ ସର୍ବେ ମୋର ନାମ ଘୋଷ। ଯେହୁ ଧାତ୍ରୀ ସେ ଅଁଳା ତାର ଛାୟା ତଳେ, ବସି ଗୋବିନ୍ଦ ଭଜିଲେ ମୋକ୍ଷ ଗତି ମିଳେ। କାର୍ତ୍ତିକ ମାସରେ ଅଁଳା ବୃକ୍ଷର ମୂଳରେ ହବିଷ ଅନ୍ନ ଭୁଞ୍ଜି ନ ଥାଅ ନିରନ୍ତରେ। ଲୋଭ ବସେ ଯେଉଁ ଜନ ରତି କରିଥିବ, ଅଥବା ଆମିଷ ଭକ୍ଷୀ ଅନୀତି କରିବ, ତଥାପି ସ୍ୱଚ୍ଛ ନିର୍ମଳ ହେବ ତା ଶରୀର। ଅଁଳା ନବମୀ ବ୍ରତ କର ନିରନ୍ତର, ଅଁଳା ମାଳତୀ ସଙ୍ଗେ ଆବର ତୁଳସୀ। ମହାବିଷ୍ଣୁଙ୍କର ସେ ଯେ ଶ୍ରୀହରି ସମାନ, ତୁଳସୀ ବିନା ବିଷ୍ଣୁଙ୍କୁ ସେବା ପୂଜା କଲେ, ସେ ପୂଜାରେ ପ୍ରଭୁ ରୁଷ୍ଟ ହୋଇଥାନ୍ତି ଭଲେ। ଯେହୁ ସନ୍ତୋଷ ମନରେ ଦିଏ ହରି ଶିରେ, ଅନ୍ତକାଳେ ଲୀନ ହୁଏ ଶ୍ରୀ ବିଷ୍ଣୁ ଶରୀରେ। ବ୍ରହ୍ମା ଶିବ ଇନ୍ଦ୍ର ଆଦି ଯେତେ ଦେବ ଦେବୀ, ଯକ୍ଷ ରକ୍ଷ ନାଗ ନର ସେବିଥାନ୍ତି ଭାବି। ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ସଙ୍ଗୀ ଦେବୀ ଗଣେ, ବୃନ୍ଦାବତୀଙ୍କୁ ସ୍ମରିଣ ପୂଜନ୍ତି ଚରଣେ। ନିର୍ଦ୍ଦୋଷେ ବୃନ୍ଦା ଦେବୀଙ୍କୁ ଶ୍ରୀହରି ହରିଲେ, ସେହି ଅପରାଧେ ପର୍ବତ ପ୍ରାୟ ହୋଇଲେ। ସତୀ ସାଧବୀଙ୍କୁ ପ୍ରଭୁ ରମଣ କରିଲେ, ବଜ୍ରକୀଟ ରୂପ ହୋଇ ଜଡ଼ ବୋଲାଇଲେ। ସେ ଜଡ଼ ଶିଳା ଭାବରେ ଗଣ୍ଡୁକର କୂଳେ, ବିଷ୍ଣୁଶିଳା ମୂର୍ତ୍ତି ପୂଜା ହୁଏ ସର୍ବକାଳେ। ଶ୍ରୀ ବିଷ୍ଣୁ କହିଲେ ମାଳତୀ ଯେ ପ୍ରିୟ ଫୁଲ, ଜଗତ ମଧ୍ୟରେ ପ୍ରଭୁଙ୍କର ସମତୁଲ। ସ୍ନାନ ଶୌଚ ସାରି ମାଳତୀ ତୋଳି ଆଣିବ, ଭକ୍ତି ଭରେ ଶିରେ ସେଙ୍ଗ ଚଢ଼ାଇ ନ ଦେବ। ସ୍ନାନ ନ କରି ନ ଅନ୍ୟ ପୁଷ୍ପ ତୋଳି ନେଲେ, ସମସ୍ତ ଦେବେ ସନ୍ତୋଷ ଲଭିଥାନ୍ତି ଭଲେ। ମାତ୍ରକ ମାଳତୀ ସ୍ନାନ ପରେ ତୋଳା ଯିବ, ଏକଥା ଚେତାଇ କହିଥିଲେ ବାସୁଦେବ। ପ୍ରଭୁଙ୍କ ଶ୍ରୀମୁଖ ଆଜ୍ଞା ପାଳନ କରିନ, ସର୍ବଦେବ ଦେବୀ ମିଳି ପୂଜିଲେ ବହନ। ସତ୍ୟ ଯୁଗରୁ ପାଳିତ ଅଁଳା ନବମୀ, ତୁଳସୀ ମାଳତୀ ଧାତ୍ରୀ ସଙ୍ଗେ ଅନ୍ତର୍ଯ୍ୟାମୀ। ହରି ନିର୍ଦ୍ଦେଶରେ ଦେବ ଦେବୀ ଆରମ୍ଭିଲେ, ସେହି ପ୍ରଥା ଯୁଗେ ଯୁଗେ ଭକତେ ପାଳିଲେ। ଏବେ କାର୍ତ୍ତିକ ହବିଷ ବ୍ରତ ଫଳ ଶ୍ରୁତି, ମହିଳା ମଣ୍ଡଳୀ ବେଶୀ ପାଳନ କରନ୍ତି। ପୁରୁଷମାନଙ୍କ ଶ୍ରେଷ୍ଠ ଏକାଦଶୀ ବ୍ରତ, ଅଁଳା ନବମୀ ବ୍ରତେ ନାରୀମାନେ ରତ। ଆମ୍ବୃଜ ପୁରାଣେ ଶାସ୍ତ୍ର ମତେ ପୂଜା ଅଛି, ଧାତ୍ରୀ ତୁଳସୀ ମାଳତୀ ମହିମା ରହିଛି। ସତୀ ସାଧୀ ଦେବୀ ବୃନ୍ଦାଙ୍କର ଅନ୍ୟ ନାମ, ତ୍ରିବୀଜ ବୃକ୍ଷ ପ୍ରମାଣ ଏହି ଧରା ଧାମ। ଜଡ଼ ପାଷାଣ ଶ୍ରୀ ବିଷ୍ଣୁ ନେତ୍ରରେ ଦେଖିଲେ, ଯୋଗମାୟାଙ୍କ କୃପାରୁ ବୈକୁଣ୍ଠେ ଚଳିଲେ। ପ୍ରଭୁଙ୍କ ଶ୍ରୀମୁଖ ବାଣୀ ଦେବେ ପ୍ରଚାରିବ, ସତ୍ୟ ଯୁଗରୁ ଏ ଯାଏ ପାଳୁଛି ଜଗତ। ଭାଗ୍ୟବାନ ନର ନାରୀ ଯେହୁ ହୋଇଥିବ, ଅଁଳା ବୃନ୍ଦା ମାଳତୀ ଏକତ୍ର ସ୍ଥାପିବ। ଅଁଳାରେ ସରସ୍ୱତୀ ବିଦ୍ୟାର ଭଣ୍ଡାର, ମୂର୍ଖ ପଣ୍ଡିତ ବୋଲାଏ ଘୋଷି ନାମ ତାର। ତାର ଫଳ ପତ୍ର ଚେର ମହୋଷଧ ହୁଏ, ଖାଇ ଲଗାଇଲେ ରୋଗ ବ୍ୟାଧି ନାଶ ଯାଏ।
ମାଳତୀ ଯେ ମହାଲକ୍ଷ୍ମୀ ରୂପେ ଜାତ ହୋଇ ପୁତ୍ର କନ୍ୟା ସହିତରେ କୋଟି ନିଧି ପାଇ ହେ ଜ୍ଞାନ କରେ ଯେହୁ ଲକ୍ଷ୍ମୀ ଛଡ଼ା ହୁଏ ବାର ଦ୍ୱାର ବୁଲି ଦିନ ଦରିଦ୍ର ବୋଲାଏ ଧର୍ମ କର୍ମ ନାଶ ଯାଇ ନର୍କ ଗତି ଭୋଗ ସିଦ୍ଧ ଗଣକୁ ବୁଝାଇଲେ ବାସୁଦେବ ତୁଳସୀ ସର୍ବଗୁଣର ସିନା ଅଧିକାରୀ ସେ ବୃକ୍ଷରେ ଅବତାରୀ ଅଛନ୍ତି ଗୌରୀ ଆଦିମାତା ଯୋଗ ମାୟା ତୁଳସୀରେ ବାସ ଭକ୍ତି ଭାବରେ ସେବିଲେ ମିଳଇ ପୌରୁଷ ବୃନ୍ଦା ଦେବୀ ତୁଳସୀରେ ଅବିଶ୍ୱାସ କଲେ ବ୍ରହ୍ମା ବିଷ୍ଣୁ ଶିବ ଖେଳ ଭାଙ୍ଗି ଦିଅନ୍ତି ଭଲେ ବୃନ୍ଦା ହିଁ ତୁଳସୀ ଧାତ୍ରୀ ମାଳତୀ ଅଟନ୍ତି ତ୍ରିବୀଜ ପୂଜି କ୍ଷଣିକେ ମୋକ୍ଷ ଗତି ପାଆନ୍ତି ଏହି ତିନି ବୃକ୍ଷ ରୋପି କାର୍ତ୍ତିକ ହବିଷ ଅୟଳା ନବମୀ ବ୍ରତ ପାଳନ୍ତୁ ନାରୀଶ କାର୍ତ୍ତିକ ଶୁକ୍ଳ ପକ୍ଷ ନବମୀ ଦିନରେ ଅୟଳା ନବମୀ ବ୍ରତ ପଡ଼େ ନିରନ୍ତରେ ମା ଭଉଣୀଙ୍କ ଓଷା ବ୍ରତ ଆଦି କଥା ହବିଷ ପାଳନ ସଙ୍ଗେ ଜାନିୟମ କଥା ସଂକ୍ଷେପରେ ଶୁଣି ପାଳି ଭାଗ୍ୟବତୀ ହୁଅ ସ୍ୱାମୀ ପୁତ୍ର ସଙ୍ଗତରେ ଗୋପ ଲକ୍ଷ୍ମୀ ପାଅ ଅହ୍ୟ ସୁଲକ୍ଷଣୀ ମାନେ ଦିଅ ହୁଳହୁଳି କାଳିକାଙ୍କ ପଦ ଧ୍ୟାଇ ଲେଖେ ଗ୍ରନ୍ଥାବଳୀ ଏ ପୂଜା ବିଧି ବିଧାନ ସଂକ୍ଷେପରେ ଶୁଣ ମାତା ସୀମନ୍ତଣୀ ଗଣ ଦିଅ ଏବେ ଧ୍ୟାନ କାର୍ତ୍ତିକ ଶୁକ୍ଳ ପକ୍ଷ ନବମୀ ଦିନରେ ଜେରମଣି ମାସ ସାରା ଥିବ ଶୌଚରେ ନବମୀ ପ୍ରାତଃ କାଳରେ ଗୋମୟ ଜଳରେ ତ୍ରିବୀଜ ମୂଳ ଲିପିବ ଅତି ଯତନରେ ସ୍ନାନ ଶୌଚ ସାରି ପୂର୍ଣ୍ଣ କଳସ ସ୍ଥାପିବ ପଞ୍ଚମୁରୁଜରେ ଆସ୍ଥାନକୁ ସଜାଇବ ଧୂପ ଦୀପ ଘୃତ ଜାଳି ଆବାହନ କରି ବୃନ୍ଦାବତୀଙ୍କ ନାମକୁ ମନରେ ଉଚ୍ଚାରି ଯେତେକ ମାତା ଭଗିନୀ ରୁଣ୍ଡ ହୋଇଥିବ ହୁଳହୁଳି ପକାଇଣ ପ୍ରଣାମ କରିବ ନଡ଼ିଆ କଦଳୀ ଗୁଆ ପିଠା ପଣା ନେବ ଛିଟ ସିନ୍ଦୁରରେ ବେଢ଼ା ଯତନେ ସ୍ଥାପିବ ନାଲି ଶଙ୍ଖାରେ ତୁଳସୀ ଅଏଁଳା ପିନ୍ଧାଇ ମାଳତୀ ପୁଷ୍ପରେ ନୂଆ ଚନ୍ଦନ ଲଗାଇ ସକାଳ 10 ଘଣ୍ଟାରେ ପୂଜାରମ୍ଭ କର ପିଢ଼ା କଟୁଲି ବସାଇ ତ୍ରିବୀଜ ମୂଳର ଭୋଗରାଗ କରି କ୍ଷୀରି ଖେଚୁଡ଼ି ରାନ୍ଧିବ ଅଏଳା ନବମୀ ଗ୍ରନ୍ଥ ମୁଖରେ ଗାଇବ ଜଣେ ଦୁଇ ଜଣ ମିଶି ପୁରାଣ ଗାଇବ ଅନ୍ୟମାନେ ଠୁଳ ହୋଇ ପାଳି ଧରୁଥିବ ପୁରାଣ ପଢ଼ା ବେଳରେ ହୁଳହୁଳି ଦେବ କରତାଳି ସଙ୍ଗେ ହରି ଧ୍ୱନି ଉଚ୍ଚାରିବ ଅଏଳା ନବମୀ ଗ୍ରନ୍ଥ ପଢ଼ି ଶେଷ କରି ଧାତ୍ରୀ ତୁଳସୀ ମାଳତୀ ବୃକ୍ଷଙ୍କୁ ସୁମରି ସତୀ ବୃନ୍ଦାବତୀ ସରସ୍ୱତୀ ସୁମରିବ ମହାଲକ୍ଷ୍ମୀ ସଙ୍ଗତରେ ଗୌରୀ ପୂଜିବ ପୂଜା ଶେଷେ ବାଳକ ବାଳିକା ସହିତରେ ପୂଜା ଭୋଗ ଖେଚୁଡ଼ିକୁ ବାଣ୍ଟିବ ଯତ୍ନରେ ଏ ଓଷା ବ୍ରତରେ ମନସ୍କାମନା ପୂରଣ ସ୍ୱାମୀ ପୁତ୍ର ଧନ ଜନ ପ୍ରପୌତ୍ର ହୋଇଣ ପବିତ୍ର ଭାବରେ ନର ନାରୀ ପୂଜା କର ପାପ ପଙ୍କିଳ ସଂସାରୁ ହୋଇବ ଉଦ୍ଧାର ଏହି ଓଷା ଉପବାସେ ସର୍ବଫଳ ପାଅ ଦାମୋଦର ବୋଲେ ବୃନ୍ଦା ନାମ ଭଜୁଥା